नमस्कार मध्याह्न खबर को स्वागत मु मंदाकिनी प्रथम देखिबा हेडलाइंस मन की बात कार्यक्रम रे देशवासी को प्रधानमंत्री का संबोधन देश में 100 कोटी टीकाकरण आमपाई गर्वर विषय कहले मोदी बिरसा मुंडा का आदर्श रु शिक्षा ग्रहण करने को युवापीढ़ी को आह्वान सेनारे महिला योगदान को प्रधानमंत्री का प्रशंसा टी20 वर्ल्ड कप आज हाई वोल्टेज मैच मुहांमुही एवं पारंपरिक प्रतिद्वंदी भारत पाकिस्तान दुई वर्ष व्यवधान पर दुई देश मध्य देखा मिल कड़ा टक्कर पूर्व रेकर्ड अनुयायी प्रदर्शन में भारत पल्ला भारी दुईदिनिया जम्मू और काश्मीर गस्तर केन्द्र शिक्षामंत्री धर्मेन्द्र प्रधान शिक्षा मंत्रालय दायित्व पाइबा केन्द्रमंत्री प्रथम जम्मू काश्मीर गस्त आज आईआईटी जम्मू कैंपस नूतन गृह एवं अत्याधुनिक सुविधार लोकार्पण कार्यक्रम सामिल कलाहांडी सनसाइन स्कूल शिक्षयित्री ममिता मेहर हत्या घटना आज सर मुख्य अभियुक्त गोविंद साहूर रिमांड अवधि जेरा सर पर जेल जीव गोविंद कोर्टे हाजर करने पूर्व राति गोविंद मेडिकल टेस्ट भुवनेश्वर बिंदु सागर इंजीनियरिंग छात्रों मृतदेह उद्धार मृतक सामंतरापुर साई श्री ज्योति प्रकाश गतका ट्यूशन जाई घर को फेरी नथिले इंस्टाग्राम पेज रे लिखिछंती सुइसाइड नोट पारिवारिक कलह एवं कैरियर को ने चिंता रे थिबा सूचना आज विश्व पोलियो दिवस वैक्सीन तैयारी करथिबा जनसाल को जन्मदिन को मने पकाउछि विश्व विभिन्न देश पक्षरु एबे भी चलिछि पोलियो मुक्त विश्व गठन अभियान भारत नेउछि अभियान रो नेतृत्व नजर पकेबा संपूर्ण खबर उपरे मन की बात कार्यक्रम रे देशवासींकर संबोधन कले प्रधानमंत्री नरेंद्र मोदी रेडियो एवं दूरदर्शन रे मनर कथा कहले प्रधानमंत्री मोदी देश रे 100 कोटी टीकाकरण आम पई गर्वर विषय एहा भारतर बड़ सामर्थ्य एवं प्रयास रो मंत्र को दर्शाउछि टीका प्रेरण रे बहुत समस्या आसीथिला किंतु सफलता पाइछे बोली प्रधानमंत्री कहिछन्ते यह सहित प्रधानमंत्री मोदी बिरसा मुंडा आदर्श किसी शिक्षा ग्रहण करने को युवापीढ़ी को आह्वान करिछन्ति सेनारे महिला योगदान को प्रशंसा करिछन्ति प्रधानमंत्री कोब्रा बाटालियन रे महिला ट्रेनिंग आमको आचंबित करिछि सेनारे आमको आहुरी महिला माने योगदान करने को आह्वान करिछन्ति प्रधानमंत्री मन की बात कार्यक्रम में देशवासी को संबोधन करिछंती प्रधानमंत्री नरेंद्र मोदी रेडियो एवं दूरदर्शन रे मनर कथा कहिछंती प्रधानमंत्री नरेंद्र मोदी देश में 100 कोटी टीकाकरण आम पई गर्वर विषय यह भारत बड़ सामर्थ्य एवं प्रयास मंत्र को दर्शाउछि टीका प्रेरण में बहुत समस्या आसीथिला किंतु सफलता पाइछे बोली से कहिछंती यह सहित प्रधानमंत्री मोदी बिरसा मुंडा आदर्श किसी शिक्षा ग्रहण करने को युवापीढ़ी को आह्वान देछंती सेनारे महिला योगदान को प्रशंसा करिछंती मोदी कोब्रा बाटालियन रे महिला ट्रेनिंग आमको आचंबित करिछि सेनारे आगको आहुरी महिला माने योगदेबाकु से आह्वान करिछंती पर्यावरण से अगर हमें प्रेम करना सीखना है तो उसके लिए भी धरती आबा भगवान बिरसा मुंडा हमारी बहुत बड़ी प्रेरणा है उन्होंने विदेशी शासन के हर उस नीति का पुरजोर विरोध किया जो पर्यावरण को नुकसान पहुंचाने वाली थी गरीब और मुसीबत से घिरे लोगों की मदद करने में भगवान बिरसा मुंडा हमेशा आगे रहे उन्होंने सामाजिक बुराइयों को खत्म करने के लिए समाज को जागरूक भी किया उन गुलाम आंदोलन में उनके नेतृत्व को भला कौन भूल सकता है इस आंदोलन ने अंग्रेजों को झकझोर कर रख दिया था जिसके बाद अंग्रेजों ने भगवान बिरसा मुंडा पर बहुत बड़ा इनाम रखा था ब्रिटिश हुकूमत ने उन्हें जेल में डाला उन्हें इस कदर प्रताड़ित किया गया कि 25 साल से भी कम उम्र में वो हमें छोड़कर गए लेकिन केवल शरीर से जनमानस में तो भगवान बिरसा मुंडा हमेशा हमेशा के लिए रचे बसे हुए हैं
आज प्रधानमंत्री 82वां मन की बात कार्यक्रम होई देशर 100 कोटी टीकाकरण सफलता नहीं आलोचना करथिले प्रधानमंत्री नरेंद्र मोदी। आसवे परवर्ती खबर को T20 वर्ल्ड कप रो चलित संस्करण रे आज पड़िया रे मुहांमुही हेबे दुई पारंपरिक प्रतिद्वंदी भारत एवं पाकिस्तान। 2 वर्षर व्यवधान परे पूर्णी थरे दुई देश मध्ये देखिबा को मिलिबो कड़ा टक्कर। आज संध्या 7:30 समय रे एही मैच अनुष्ठित हेबो। पाकिस्तान को भेटिबा को विराट बाहिनी प्रस्तुति चलाइथिबा बेले एबे दुई देशर खेलाळीक प्रदर्शन उपरे समस्तंकर नजर रहिछि। T20 फॉर्मेट रे अधिनायक हिसाब रे चलित विश्वकप विराट कोहलीकर शेष विश्वकप हेबो। सेहीपरी चलित विश्वकप परे दलर मुख्य कोच रवि शास्त्री कार्यकाल शेष हेबो जहाकु नेइ एही दुई जोड़ी पाकिस्तान को हरायबार सुजोग हाथ छड़ा करिबे नाही। तेबे पूर्व रेकर्ड को देखिले भारतर पल्ला भारी रहिछि। आज जाए कौनसी भी विश्वकप रे पाकिस्तान भारत थारु जीति नाही। दिनिकिया एवं T20 विश्वकप रे भारत आज पर्यंत मोट 12टी जाक मैच रे पाकिस्तान को हरायबार रेकर्ड रहिछि। शेष थर लगे भारत पाकिस्तान को 2019 दिनिकिया विश्वकप रे भेटिथिबा बेले आज पुणी थरे भेट हेबाकु जाउछि। बस ये हमेशा की तरह हाई वोल्टेज मैच है। अभी तक के इतिहास गवाह है कि T20 वर्ल्ड कप में टीम इंडिया की एक भी पाकिस्तान के अगेंस्ट हार नहीं हुई और हम पूरी जोश के साथ इंडिया से आए हैं और टीम इंडिया को इस बार अच्छी परफॉर्मेंस है और हम चाहते हैं कि इस बार 2007 की जीत टीम इंडिया करे रिपीट। बहुत ही अच्छी फीलिंग है क्योंकि माही सर स्पेशली टीम इंडिया में है मेंटोर के रूप में और उनका रहना तो समझो कहते हैं ना कैप्टन थे तब भी टीम इंडिया के लिए ICC ट्रॉफी जिताई है। अब मेंटोर के रूप में टीम के साथ है तो टीम को बड़ा फायदा होने वाला है। तो मैं बेस्ट विशेष भेजता हूँ टीम इंडिया को स्पेशली इंडिया पाकिस्तान के मैच में। तो मैं बस यही कहूंगा जीतेगा भाई जीतेगा इंडिया जीतेगा भारत माता की जय। T20 विश्वकप भारत पाकिस्तान महामुकाबला मैच गांठु शहर सबुठी उत्कंठा। कंधमाल जिला सिमनबाड़ी गांव में देखा मिली क्रिकेट फीवर। क्रिकेट खेलाड़ी एवं क्रिकेट प्रेमी मध्य देखा मिली अनेक उत्साह। एने अधिक आलोचना करिछंति आम प्रतिनिधि राकेश साहू। T20 विश्वकप आज आमना सामने हे पारंपरिक प्रतिद्वंदी भारत और पाकिस्तान। पूर्व खेला जाता 5टी मैच रे भारत लज्जाजनक भाव पाकिस्तान हारी जाइए। एथन दारिंगबाड़े कौन रही माहौल केमी भारतीय टीम को स्थानीय खेला मैंने उत्साहित कर रोहित आज सेंचुरी मारे ना केएल राहुल सेंचुरी मारे जाडू के विकेट ने अश्विन केत विकेट ने विषय पचार सब खेलाड़ी मैंने भल परफॉर्म करें जो बैक T20 जो फॉर्म थिला से फॉर्म टा को प्रदर्शन करेंगे आशा कर सेंचुरी मारे आज सेंचुरी रोहित शर्मा ही मारे विराट कोहली भी हाफ सेंचुरी करेंगे निश्चित भाव विराट कोहली हाफ सेंचुरी करेंगे रोहित शर्मा सेंचुरी मारे किंतु बोलिंग रे किए विकेट ने पाकिस्तान को धराशाई किए करे बोलिंग रे भल स्पिनिंग विकेट अच्छी स्पिनिंग बॉलर भल अच्छा आउ शेड्यूल जो दिन ठार रिलीज होता से दिन आम एक्साइटेड अच्छे मैच पर आज ए इंडियन फैन आम चाहिए इंडिया बॉलिंग अटैक बहुत भल रहा पाकिस्तान को अलआउट करेंगे किए आज बहुत रन कर किए विकेट नब कौन कहे निश्चित भाव आम तो बहुत फैन अच्छु इंडिया विशेषकर धोनी फैन आ बहुत खुशी लगे कि धोनी जितने मेन्टर है T20 रे स्टार्ट अधिक खुशी खबर तो किसी ना आशा करुच्ची आज केएल राहुल सेंचुरी मारे आ रोहित शर्मा भी भल खेली पार बॉलिंग बॉलिंग भल परफॉर्मेंस मिल आज पाकिस्तान पराजय हे केते बले बॉल टॉस पड़ो टॉस विनिंग कले कौन हम से विषय कौन कहे आज जन अच्छा खेला टॉस जीतने आज कौन करें भावुँच किए बैटिंग करा दरकार ना बॉलिंग करा दरकार देखो वर्तमान स्थिति
ବର୍ତ୍ତମାନ କ'ଣ ଆମର ଡ୍ୟୁ ଉପରେ ରହିଲା, କାହିଁକିନା ସେପଟେ ଯଦି ଥଣ୍ଡା ପଡ଼ୁଛି ତେବେ ଗ୍ରାଉଣ୍ଡଟା ମଧ୍ୟ ଟିକେ ଓଦାଳିଆ ରହିବ, ସେଟା ପାଇଁ ପ୍ରଥମ ଯଦି ଟଚ୍ ହୋଇନେବ ଫାଷ୍ଟ ବ୍ୟାଟିଂ କଲେ ଭଲ ଟାର୍ଗେଟ୍ ସେଟ୍ କରିବେ, ତା'ପରେ ଆମର ବୋଲିଂ ଲାଇନ୍ ମଧ୍ୟ ଭଲ ଅଛି, ତା'ପରେ ବୁମ୍ରା ହେଉ, ସାମି ହେଉ, ଭୁବନେଶ୍ୱର କୁମାର ହେଉ, ସ୍ପିନ୍ ଆଟାକ୍ ମଧ୍ୟ ଭଲ ଅଛି, ସେମାନେ ମୋର ଆଶା ଅଛି ପାକିସ୍ତାନର ଯେଉଁ ବ୍ୟାଟିଂ ଇଏ ଲାଇନ୍ ଅପ୍ ଅଛି ସେମାନଙ୍କୁ ଧୂଳିସାତ କରିବେ। ତା'ପରେ ଆଉ ଗୋଟେ କ'ଣ ହେଉଛି, ବର୍ତ୍ତମାନ ଆଉ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟା T20 ୱାର୍ଲଡ କପ୍ରେ ପାଞ୍ଚଟା ଯେଉଁ ମ୍ୟାଚ୍ ହେଇଛି ଆଉ ସବୁ ଆମର ଇଣ୍ଡିଆ ହିଁ ଜିତିଛି, କାହିଁକିନା ବର୍ତ୍ତମାନ ଆଉ ଇଣ୍ଡିଆର ମାନେ ଜିତିବାକୁ ନେଇକି ତାଙ୍କର ମାନେ ପ୍ରେସର୍ଟା ରହିବ, ପାକିସ୍ତାନଙ୍କ ସେ ଖାଲି ହାରିଛି ତା'ର ହାରିବାକୁ ନେଇକି ପ୍ରେସର୍ ରହିବ, କିନ୍ତୁ ଆଶା ଅଛି କିନ୍ତୁ ଆମର ଇଣ୍ଡିଆ ଏଥର ୱାର୍ଲଡ କପ୍ ଜିତିବ ବୋଲି। ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ ଆଜିର ମ୍ୟାଚ୍, ୱାର୍ଲଡ କପ୍ ଜିତିବ, କିନ୍ତୁ ସବୁଠୁ ବଡ଼ କଥା ହେଲା ଭାରତ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତୁକୁ ନ ଜିତୁ କିନ୍ତୁ ପାକିସ୍ତାନକୁ ହରାଉ, ଏ ହେଉଛି ସ୍ଥାନୀୟ ଅଞ୍ଚଳର କ୍ରୀଡ଼ାବିତମାନଙ୍କ ମତ। ଜିଓ ଦେଖିଲେ ଦାରିଙ୍ଗବାଡ଼ିରୁ ରାକେଶ କୁମାର ସାହୁ, ଅର୍ଗସ ନ୍ୟୁଜ୍, ଇଣ୍ଡିଆ। ତେବେ T20 ବିଶ୍ୱକପ୍ ମ୍ୟାଚ୍କୁ ନେଇ ସମସ୍ତେ ଉତ୍ସାହିତ ଏବଂ ଭାରତ ପାକିସ୍ତାନର ଯେଉଁ ମହା ମୁକାବିଲା ରହିଛି ତାକୁ ନେଇ ବର୍ତ୍ତମାନ ସମସ୍ତେ ଉତ୍ସାହିତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ଯିବା ଆମ ପ୍ରତିନିଧିଙ୍କ ପାଖକୁ। ଆମ ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱପ୍ନାଞ୍ଜଳି, T20 ବିଶ୍ୱକପ୍ ମ୍ୟାଚ୍କୁ ନେଇକି ଯେତିକି ଲୋକମାନେ ଉତ୍ସାହିତ, ସବୁଠୁ ବଡ଼ କଥା ହେଉଛି ଯେ ଆଜି ଅଛି ଭାରତ ଆଉ ପାକିସ୍ତାନର ମହା ମୁକାବିଲା, ଏହାକୁ ନେଇ ଲୋକମାନେ କେତେ ଉତ୍ସାହିତ ଅଛନ୍ତି, କେଉଁ ଜାଗାରେ ଆପଣ ଅଛନ୍ତି, କ'ଣ ରହିଛି ଆପଣଙ୍କ ପାଖରେ ଅପଡେଟ୍? ଦେଖନ୍ତୁ ମନ୍ଦାକିନୀ, ଯେବେ ବି ଭାରତ ପାକିସ୍ତାନର ମ୍ୟାଚ୍ ଆସେ ସେତେବେଳେ ଇଏ ଚିର ପ୍ରତିଦ୍ୱନ୍ଦ୍ୱୀଙ୍କ ମ୍ୟାଚ୍କୁ ଦେଖିବା ପାଇଁ ସମସ୍ତେ ଉତ୍ସୁକତାର ସହିତ ଚାହିଁଥାନ୍ତି। ଆଜି ସେଇ ମ୍ୟାଚ୍ଟି ଅଛି, ପୂର୍ବରୁ ଯାହା ଜାଣିଛନ୍ତି ଯେ ପାଞ୍ଚଥର ବିଶ୍ୱକପ୍ ଭାରତ ଜିତିଛି, ଭାରତର ପଲ୍ଲା ଭାରି ରହିଛି, ତେଣୁ ଆଜି ସମସ୍ତେ ନିହାତି ଖୁସି ସେହି ସମୟକୁ ଅପେକ୍ଷା କରିଛନ୍ତି ଯେଉଁଠି ଭାରତ ପାକିସ୍ତାନ ଆମ୍ନାସାମ୍ନା ହେବେ। ଆମେ ପହଞ୍ଚିଛୁ ଆସିକି ଭୁବନେଶ୍ୱର, ଯିଏ ପ୍ରିୟଙ୍କା ସାହାଣୀ ଅଛନ୍ତି, ଆର୍ଟିଷ୍ଟ, ଯିଏ ବିଭିନ୍ନ ଆର୍ଟ କରିକି ବିଭିନ୍ନ ସମୟରେ ଖେଳାଳିମାନଙ୍କୁ ଉତ୍ସାହିତ କରନ୍ତି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ମଧ୍ୟ କରନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେଉଁଠି ସେ ଏକ ବ୍ୟାଟ୍ରେ ସୁନ୍ଦର ଯେଉଁ ଭାରତୀୟ ଖେଳାଳିମାନେ ରହିଛନ୍ତି, MS ଧୋନିଙ୍କ କଥା କୁହନ୍ତୁ, ବିରାଟ କୋହଲିଙ୍କ କଥା କୁହନ୍ତୁ, ମେଣ୍ଟର ଏବଂ କ୍ୟାପ୍ଟେନ୍ ସମସ୍ତେ ଏଠି ତାଙ୍କୁ ଚିତ୍ର ଆଙ୍କିଛନ୍ତି ସେ ମାଧ୍ୟମରେ। ଏବଂ ବଲ୍ ଯେଉଁ ଆପଣ ଦେଖୁଛନ୍ତି, ଇଏ ବଲ୍ ହେଉଛି ଚକୋଲେଟ୍ ପେପରରେ ବଲ୍ କରିଛନ୍ତି, ଯେଉଁଥିରେ ସେ ଗୋଟେ ବାର୍ତ୍ତା ଦେଇଛନ୍ତି ମେନ୍ ଇନ୍ ବ୍ଲୁ, ତାଙ୍କ ସହିତ ସିଧାସଳଖ କଥା ହେବା, ସିଏ କେତେ ଖୁସି। ପ୍ରିୟଙ୍କା କ'ଣ କହିବେ, ଆଜି ହେଉଛି ଭାରତ ପାକିସ୍ତାନ ସହିତ ମହା ମୁକାବିଲା, ଆମ୍ନା ସାମ୍ନା, ଭାରତୀୟ ହିସାବରେ ଜଣେ ଆର୍ଟିଷ୍ଟ ହିସାବରେ କ'ଣ ଆଶା ରଖୁଛନ୍ତି, ଭାରତୀୟ ଖେଳାଳିମାନଙ୍କର କ'ଣ ପ୍ରଦର୍ଶନ ରହିବ? ଆଗରୁ ତ ଭାରତୀୟ ଖେଳାଳିମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି, ତ ଆଶା ରଖୁଛି ଯେ ଏଇ ବର୍ଷ ବି ବହୁତ ଭଲ ପ୍ରଦର୍ଶନ କରିବେ, ଫାଇନାଲ ଯାଏଁ ଯିବେ, ଫାଇନାଲରେ ବି ୱିନ୍ କରିବେ, ସେଇଟା ହିଁ ଆଶା ରଖିବି। ତ ଏଇଟା ବହୁତ ଚିଅର୍ ଅପ୍ କରିବା ପାଇଁକା ଏ ପେଣ୍ଟିଂଟା କରିଛି, କାହିଁକିନା ଭାରତ ପାକିସ୍ତାନର ମୁକାବିଲା ମାନେ ଯେବେଠୁ ମୁଁ ଛୋଟ ଅଛି ସେବେଠୁ ହିଁ ବହୁତ ଘରେ ହିଁ ବହୁତ ଏକ୍ସାଇଟେଡ୍ ଥାନ୍ତି, ଭାରତ ପାକିସ୍ତାନ କି ଭାରତ ଶ୍ରୀଲଙ୍କା କି ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ହେଲା ମାନେ ସବୁଠୁ ମୁଁ ଛୋଟବେଳେ ଦେଖି ଦେଖି ଆସିଛି ଯେ ଲମ୍ବା ଲାଇନ୍ ଲାଗିଥାଏ ସବୁ ଜାଗାରେ, ତ ଗୋଟେ ଏକ୍ସାଇଟମେଣ୍ଟ ବହୁତ ଅଧିକା ଥାଏ ଏଇ ଜିନିଷରେ। ତ ଯେତେବେଳେ ମୁଁ IPL ଥିଲା, ତ IPLରେ ମୁଁ କିଛି କରିପାରୁନଥିଲି, ତ ଭାବିଥିଲି ଯେ T20 ମ୍ୟାଚ୍ ଆସୁଛି ତ ଏଇଟା ବହୁତ ବଡ଼ ଜିନିଷ ଆମ ମାନେ ମୋ ଭଳିଆ କ୍ରିକେଟ୍ ପ୍ରେମୀଙ୍କ ପାଇଁ, ଆମ ଭାରତରେ ସମସ୍ତେ କ୍ରିକେଟ୍ ପ୍ରେମୀ, ତ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଜିନିଷ କହିବାକୁ ଗଲେ, ତ ମୁଁ ଭାବିଲି ଯେ ବ୍ୟାଟ୍ ବଲ୍ଠୁ ବେଷ୍ଟ ଜିନିଷ କିଛି ହେଇପାରିବନି କରିବା ପାଇଁ, ତ ମୁଁ ବ୍ୟାଟ୍ରେ ଆମର ଯିଏ ମେଣ୍ଟର ଅଛନ୍ତି, ଫାର୍ଷ୍ଟ ଟାଇମ୍ ଆମର ଆମେ ଯାହାକୁ ଦେଖୁଥିଲେ ଟିଭିରେ ଯିଏ କ୍ରିକେଟ୍ ଖେଳୁଥିଲେ, ଏବେ ଯିଏ ଚେନ୍ନାଇ ପାଇଁ ଖେଳିଥିଲେ ଧୋନି ସାର୍, ଆଣ୍ଡ ଏବେ ମେଣ୍ଟର ଅଛନ୍ତି ଆମ ଟିମ୍ର, ତ ସେ ମଝିରେ ମୁଁ ଧୋନି ସାର୍ଙ୍କ ଫଟୋ କରିଛି, ସାଇଡ଼୍ରେ ଆମ କ୍ୟାପ୍ଟେନ୍ ବିରାଟ କୋହଲି ସାର୍ଙ୍କ ପେଣ୍ଟିଂ କରିଛି। ଏଥର କିନ୍ତୁ MS ଧୋନି ଆପଣଙ୍କୁ ଖେଳାଳି ହିସାବରେ ମିଳିବନି, ଏଥର ମେଣ୍ଟର ରହିବେ, ତାଙ୍କର ଯେଉଁ ଯେତେବେଳେ ପ୍ରଦର୍ଶନୀ କରନ୍ତି ଖେଳାଳିମାନଙ୍କର ଗୋଟେ ତାଙ୍କର ଗୋଟେ ଚତୁରତା ଥାଏ, ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଗେମ୍ ପ୍ଲାନିଂ ଥାଏ, ଏଥର କେତେ ମିସ୍ କରିବେ? ମୁଁ ଭାବୁଛି ଆଜ୍ ଏ ମେଣ୍ଟର ସେ ନିହାତି ମାନେ ଖେଳର ମାନେ ଦଳର ଅଲଗାମାନଙ୍କୁ ଯେଉଁ ବି ସଦସ୍ୟ ଅଛନ୍ତି ତାଙ୍କୁ ନିହାତି ତାଙ୍କର ଯେଉଁ ମୂଳ ମନ୍ତ୍ର ଅଛି ସେ ସେୟାର କରିଥିବେ, କାହିଁକିନା ତାଙ୍କର ଗୋଟେ ବହୁତ ବଢ଼ିଆ ମାନେ ତାଙ୍କର ଗୋଟେ ବହୁତ ବଢ଼ିଆ ଟେକ୍ନିକ୍ ଥାଏ, ସେ ଲାଷ୍ଟରେ ଆସନ୍ତି ଆଉ ଛକା ଚୌକା ମାରିକି ଦଳକୁ ଜିତେଇ ଦିଅନ୍ତି, ତ ମୁଁ ସେଇଟା ଭାବୁଛି ଯେ ସେ ନିହାତି ଦଳରେ ସମସ୍ତଙ୍କୁ ସେ ଟେକ୍ନିକ୍ଟା ବତେଇଥିବେ, ତ ଆଜ୍ ଏ ମେଣ୍ଟର ମୁଁ ଭାବୁଛି ସେ ତାଙ୍କର 100% ଦେଇଥିବେ, ଆଣ୍ଡ ମୁଁ ସେଇଟା ଆଜି ନିହାତି ରିଫ୍ଲେକ୍ଟ ହେବ ମୋତେ ଲାଗୁଛି। ପ୍ରିୟଙ୍କା ଜଣେ ଆର୍ଟିଷ୍ଟ ହିସାବରେ, ଜଣେ କ୍ରିକେଟ୍ ପ୍ରେମୀ ହିସାବରେ, କାହାକୁ ବିଶେଷ ପସନ୍ଦ କରନ୍ତି ଭାରତୀୟ କ୍ରିକେଟ୍ ଦଳରେ?
ମୋତେ ତ ସେମିତିରେ ସମସ୍ତଙ୍କୁ ଭଲ ଲାଗେ, କାରଣ ସେ ଆମ ଇଣ୍ଡିଆ ଟିମ୍ର ମତଲବ ମୋତେ ସମସ୍ତେ ଭଲ ଲାଗନ୍ତି। ମୋତେ ଏବେ ପାଇଁକା ଭଲ ଲାଗୁଛନ୍ତି ରୋହିତ ଶର୍ମା ଆଣ୍ଡ ବିରାଟ କୋହଲି ବି ଭଲ ଲାଗନ୍ତି, ଆଉ ଧୋନି ସାର୍ ତ ଭଲ ଲାଗନ୍ତି ବଟ୍ ସେ ଆଜ୍ ଏ ମେଣ୍ଟର ଅଛନ୍ତି ଏଇଠି। ବଟ୍ କ୍ରିକେଟର୍ ହିସାବରେ ଏବେ ଯେମିତି ମାନେ ଦଳରେ ଯେଉଁମାନେ ଅଛନ୍ତି, ମୁଁ ଶିଖର ଧାବନକୁ ବହୁତ ମିସ୍ କରିବି। ଖାସିୟତ ତାଙ୍କ ପାଖରେ ଶିଖର ଧାବନକୁ ପ୍ରିୟଙ୍କା ବେଶ ଭଲ ପାଆନ୍ତି, କ'ଣ ଚତୁରତା ରହିଛି, କ'ଣ ଖାସିୟତ ରହିଛି ଶିଖର? ମୋତେ ତାଙ୍କର ଟେକ୍ନିକ୍ ବହୁତ ଭଲ ଲାଗେ ଆଣ୍ଡ ମୋତେ ଭଲ ଲାଗେ ତାଙ୍କ ମୁଭମେଣ୍ଟ, ତାଙ୍କ ଟେକ୍ନିକ୍, ତାଙ୍କ ବ୍ୟାଟିଂ ଷ୍ଟାଇଲ୍, ଏଭ୍ରିଥିଙ୍ଗ ମୋତେ ବହୁତ ଭଲ ଲାଗେ। ଆଜି ସେଇ ମୁହୂର୍ତ୍ତ ଆସିଛି ଯେଉଁଠି ପଲ୍ଲୀଠୁ ଦିଲ୍ଲୀ ସମସ୍ତେ ଉତ୍ସାହିତ ରହିବେ, କ'ଣ ଆଶା ରଖିବେ ଏବଂ ପୁରା ମ୍ୟାଚ୍କୁ ଆପଣ ପରିବାର ସହିତ କେମିତି ଏନ୍ଜୟ କରିବେ ଆଜି? ନିହାତି 7:30ରେ ଦୁବାଇରେ ହେଉଛି, ତ ମୁଁ 7:30ରେ ହିଁ ବସିଯିବି ଓବିଅସ୍ଲି ଲାଇଭ୍ ଦେଖିବା ପାଇଁକା, କାହିଁକିନା ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଅଛି, ଏଇଟା ତ ମିସ୍ କରିହେବନି। ମୁଁ ଏକ୍ସାଇଟେଡ଼୍ ରହିବି, ଲାଇକ୍ ଯେତେବେଳେ ମୁଁ ଛୋଟ ଥିଲି ମୋ ବାପା ମୁଁ ଆମ ଘରେ ସମସ୍ତେ ବସିକି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆଉ ନହେଲେ ଇଣ୍ଡିଆ ଶ୍ରୀଲଙ୍କା ନହେଲେ ଇଣ୍ଡିଆ ଅଷ୍ଟ୍ରେଲିଆ, ଏଇ ତିନିଟା ଆମର ବେଶୀ ଏକ୍ସାଇଟମେଣ୍ଟ ବେଶୀ ଥାଏ। ତ ଦେଖୁ, ତ ଯେତେବେଳେ ଜିତେ ଆମେ ଘରେ ଡ୍ୟାନ୍ସ କରୁ ସମସ୍ତେ ଖୁସିରେ। ତ ବାପା ତ ଏବେ ନାହାନ୍ତି ବଟ୍ ମୁଁ ତଥାପି ମୋ ମାଆଙ୍କ ସାଙ୍ଗେ ଘର ଲୋକଙ୍କ ସାଙ୍ଗେ ଦେଖିକି ଏନ୍ଜୟ କରିବି। କୁହାଯାଏ ଯେ ଭାରତୀୟ କ୍ରିକେଟ୍ ଦଳ ଯେତେବେଳେ ମଇଦାନକୁ ଓହ୍ଲାନ୍ତି ସମସ୍ତଙ୍କର ଗୋଟେ ଉତ୍ସାହ ବଢ଼ିଯାଇଥାଏ, କିନ୍ତୁ କୁହାଯାଏ ନା ଯିଏ ଜିତିଲା ଯୋ ଜିତା ବହି ସିକନ୍ଦର। ପୂର୍ବରୁ ଅନେକ ଥର ଭାରତ ଯେତେବେଳେ ଖେଳିଛି ସେତେବେଳେ ସବୁବେଳେ ପଲ୍ଲା ଭାରି ରହିଛି, ସବୁବେଳେ ଜିତିଛି, କିନ୍ତୁ ଖେଳରେ ହାର ଜିତ୍ ଅଛି, କ'ଣ ଆଶା ରଖୁଛନ୍ତି? କେତେ ବର୍ତ୍ତମାନ ସୋସିଆଲ୍ ମିଡ଼ିଆରେ ମଧ୍ୟ ଟ୍ରେଣ୍ଡ ହେଉଛି ଯେ କେତେ ପରସେଣ୍ଟ ଭାରତ ଜିତିବ, କେତେ ପରସେଣ୍ଟ ପାକିସ୍ତାନ ଜିତିବ, କ'ଣ ଆପଣଙ୍କର ମତାମତ, କ'ଣ ଆପଣଙ୍କର ଟେକ୍ନିକ୍ କହୁଛି, କ'ଣ ଆଶା କରୁଛନ୍ତି? ଦେଖନ୍ତୁ, ଏମିତି ଯେଉଁ ଭୋଟିଂ ପୋଲ୍ ଥାଏ କି କିଛି ବି, ସେଇଟା ଆମେ ତାଙ୍କ ପାଷ୍ଟ ମ୍ୟାଚ୍ ଦେଖିକି ଆମେ କରୁ, ଅଦରୱାଇଜ୍ ଆମେ ଗୋଟେ ମାନେ ତାଙ୍କ ପର୍ଫମାନ୍ସ ଦେଖିକି ଗୋଟେ ମାନେ ଗୋଟେ ମାନେ କହୁ ଯେ ଏମିତି ହେଇପାରେ, ସେମିତି ଗୋଟେ ପ୍ରେଡିକ୍ସନ୍ ଦେଉ, ବଟ୍ କହିହେବନି କାହିଁକିନା ଫିଲ୍ଡ ଉପରେ ଆପଣଙ୍କର କେତେବେଳେ ଟାଇମିଂ ଖରାପ ଥାଏ, କେତେବେଳେ ପିଚ୍ ଖରାପ ଥାଏ, କିଛି ପ୍ରୋବ୍ଲେମ୍ ଥାଏ, ତ ମ୍ୟାଚ୍ କିଛି ବି ହେଇପାରେ, ଆପଣ ଭାବୁଥିବେ ଇଏ ହାରିଯିବେ ଇଏ ଜିତିଯିବ, କିଛି ବି ହେଇପାରେ, ବଟ୍ ଫିର୍ ବି ମୁଁ ଆଜି ଇଣ୍ଡିଆନ୍ ମୁଁ ଆମ ଇଣ୍ଡିଆନ୍ ଟିମ୍କୁ ହିଁ ଚିୟର୍ ଅପ୍ କରିବି, କାରଣ ମୋତେ ଲାଗେ ଆମ କ୍ରିକେଟ୍ ଆମ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ରୁ ବେଷ୍ଟ କିଏ ବି ନାହାନ୍ତି ଆଣ୍ଡ ସବୁବେଳେ ହିଁ ଇଣ୍ଡିଆ ପାଇଁକା ମୁଁ ଚିୟର୍ ଅପ୍ କରିବି। ନିଶ୍ଚିତ, ଯାହା ଆପଣ ମନ୍ଦାକିନ୍ ଶୁଣୁଥିଲେ ଯେ ଯେତେବେଳେ ଖେଳାଳି କଥା ଆସନ୍ତି, ଯେତେବେଳେ ଇଣ୍ଡିଆ ଆଉ ପାକିସ୍ତାନର ମ୍ୟାଚ୍ ଆସେ ସେତେବେଳେ ସମସ୍ତଙ୍କ ମନରେ ସେ ଉତ୍ସାହ ଥାଏ, ଆଜି ମଧ୍ୟ ସେ ଉଷ୍ମତା ଭରିଛି, କେବଳ ଭୁବନେଶ୍ୱର ନୁହଁ ପୁରା ପଲ୍ଲୀଠୁ ଦିଲ୍ଲୀ ସମସ୍ତେ ଖୁସି, କାହିଁକିନା ଇଣ୍ଡିଆ ସହିତ ପାକିସ୍ତାନ ଯିଏ ଚିର ପ୍ରତିଦ୍ୱନ୍ଦ୍ୱୀ, ଯିଏ ସବୁବେଳେ ମଇଦାନକୁ ଆସିଲେ ଗୋଟେ ଉଷ୍ମତା ଗୋଟେ ରୋମାଞ୍ଚ ଆସେ, ସମସ୍ତେ ଦେଖିବା ପାଇଁ ବେଶ୍ ଖୁସି ହେଇଥାନ୍ତି, ଆଜି ମଧ୍ୟ ସେଇ ଦିନ ଆସିଛି ଯେଉଁଠି କେବଳ ଆର୍ଟିଷ୍ଟ ନୁହନ୍ତି, ପୁରା ଗାଁର ପ୍ଲେଗ୍ରାଉଣ୍ଡଠୁ ଆରମ୍ଭ କରି ସହରର ବଡ଼ ବଡ଼ ପ୍ଲେଗ୍ରାଉଣ୍ଡରେ ମଧ୍ୟ ସେଇ ସମାନ ଦୃଶ୍ୟ ଆମେ ସକାଳୁ ଦେଖାଉଛୁ ଯେ କେଉଁଭଳି ଭାବରେ ସମସ୍ତଙ୍କର ମନରେ ସେ ଖୁସି ଅଛି, ସେ ଉତ୍ସାହ ଅଛି, କାହିଁକିନା ଆଜି ଭାରତ ପାକିସ୍ତାନ ସହିତ ଖେଳିବ। ଯଦିଓ ପୂର୍ବରୁ ଅନେକ ଥର ଭାରତ ଜିତିଛି, 5-5 ମ୍ୟାଚ୍ ଜିତିଛି, ପାକିସ୍ତାନ ଖାତା ଖୋଲି ନାହିଁ, କିନ୍ତୁ ଯାହା କୁହାଯାଏ ଯେଉଁ ଜିତା ବହି ସିକନ୍ଦର, ଯିଏ ଯେଉଁଦିନ ଜିତିବ ସେ ସେଇଦିନର ହିଁ ହିରୋ, ତେଣୁ ସମସ୍ତେ ଆଶା କରିବା ମନ୍ଦାକିନି ଯେ ଭାରତ ହିଁ ଜିତୁ। ଭାରତୀୟ ଖେଳାଳିମାନଙ୍କର ଯେଉଁ ଇଚ୍ଛା ରହିଛି, ଯେଉଁ ଆଶା ରହିଛି, ଯେଉଁ ଟେକ୍ନିକ୍ ଅଭ୍ୟାସ ମ୍ୟାଚ୍ରେ ସେମାନେ ଦେଖାଇଥିଲେ, ନିହାତି ଭାବରେ ଆଜି ତାହା ଫୁଲଫିଲ୍ ହେବ ଏବଂ ସମସ୍ତେ ସେଇ ଚିୟର୍ ଅପ୍ କରୁଛନ୍ତି, ଇଣ୍ଡିଆ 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 ହିଁ ଜିତିବ, ତେଣୁ ଇଏ ରହିଛି ଭୁବନେଶ୍ୱର ଚିତ୍ର ଯାହା ଆମେ ଦେଖାଉଛୁ ମନ୍ଦାକିନି। ନିଶ୍ଚିତ ଭାବରେ ସ୍ୱପ୍ନାଞ୍ଜଳି, କିନ୍ତୁ ଆଉ ଗୋଟେ କଥା ଯଦି ଦେଖିବା, ପାକିସ୍ତାନର ଯେଉଁ ପରଫର୍ମାନ୍ସ ରହିଛି ତାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ସେମାନେ ମଧ୍ୟ ଏକ ପ୍ରକାର ଫର୍ମରେ ଅଛନ୍ତି, କେମିତି ଦେଖୁଛନ୍ତି ମାହୋଲ କେମିତି ଜମିବ ବୋଲି? ମନ୍ଦାକିନି ଦେଖନ୍ତୁ, ଯାହା କୁହାଯାଉଛି ଯେ ପାକିସ୍ତାନ ପୂର୍ବରୁ ଯେଉଁ ମ୍ୟାଚ୍ ଭାରତ ସହିତ ଖେଳିଛି କେଉଁଠି ନା କେଉଁଠି ଟିକିଏ ପର୍ଫମାନ୍ସ କମ୍ ଅଛି, ଯାହା ବର୍ତ୍ତମାନ ବଡ଼ ବିଷୟ ଯେ ସୋସିଆଲ୍ ମିଡ଼ିଆରେ ଯେଉଁ ଖେଳପ୍ରେମୀମାନେ ଅଛନ୍ତି, କ୍ରିକେଟ୍ ପ୍ରେମୀ ବିଶେଷ କରି ଅଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ସେଇ ଚିୟର୍ସ ଅଫ୍ ରହିଛି, ଯେଭଳି ଭାବରେ ସୋସିଆଲ୍ ମିଡ଼ିଆରେ ଆମେ ଟ୍ରେଣ୍ଡ କରୁ କିଏ ଜିତିବ କିଏ ହାରିବ, ଭୋଟ୍ ପୋଲିଂ କରୁ, ବର୍ତ୍ତମାନ ମଧ୍ୟ ତାହା ସୋସିଆଲ୍ ମିଡ଼ିଆ ବିଭିନ୍ନ ଫେସବୁକ୍ ହ୍ୱାଟ୍ସଆପ୍ ଇନଷ୍ଟା ବିଭିନ୍ନ ଟ୍ୱିଟର୍ରେ ମଧ୍ୟ ଆମେ କହିପାରିବା, ବିଭିନ୍ନ ପ୍ରକାର ହ୍ୟାସ୍ଟ୍ୟାଗ୍ରେ ବର୍ତ୍ତମାନ ଟ୍ରେଣ୍ଡ ହେଉଛି, କିନ୍ତୁ ଏହା ଆଶା କରାଯାଇପାରେ ଯେ କେବଳ ଯେ ଭାରତ ଭଲ ପ୍ରଦର୍ଶନ କରିବ ଏ ଆଶା ତ ଆମେ ନିଶ୍ଚିତ କରିବା, କିନ୍ତୁ ପାକିସ୍ତାନର କ'ଣ ଗେମ୍ ପ୍ଲାନିଂ ରହିବ, କ'ଣ ମାଇଣ୍ଡ ଗେମ୍ କରିବେ ଫିଲ୍ଡ ଉପରେ ମଇଦାନ ଉପରେ, ଯେତେବେଳେ ଭାରତ ପାକିସ୍ତାନ ଯେତେବେଳେ ଆମ୍ନାସାମ୍ନା ହେବେ କିଏ କ'ଣ ଟେକ୍ନିକ୍ ଆପଣେଇବ, ତାହା ଦେଖିବା ପାଇଁ ମଧ୍ୟ ବଡ଼ ରୋମାଞ୍ଚ ରହିବ, କାହିଁକିନା ଏଥରକ ଯେଉଁ MS ଧୋନି ଯିଏ ସମସ୍ତଙ୍କ ପ୍ରିୟ, ସିଏ ଏଥରକ ଖେଳିବେନି, ସିଏ ଏଥର ଆସିବେନି, ସିଏ ଆଜ୍ ଏ ମେଣ୍ଟର ଏଥରକ ଆସିବେ, ସିଏ ଏଥର ଭାରତୀୟ ଖେଳାଳିମାନଙ୍କୁ ଆପଣ ପ୍ରିୟଙ୍କାଙ୍କର ପ୍ରତିକ୍ରିୟା ନିଅନ୍ତୁ, କାରଣ ପାକିସ୍ତାନ ଖେଳାଳିଙ୍କୁ ମଧ୍ୟ ତାଙ୍କ ପରଫର୍ମାନ୍ସକୁ ଏଡ଼ାଇ ଦିଆଯାଇ ନପାରେ, ସିଏ କେତେ ଆଶାବାଦୀ ଅଛନ୍ତି ଇଣ୍ଡିଆର ପରଫର୍ମାନ୍ସକୁ ନେଇକି?
ନିହାତି ପ୍ରିୟଙ୍କା, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ପାକିସ୍ତାନୀ ଖେଳାଳି ଯେଉଁମାନେ ରହିଛନ୍ତି ତାଙ୍କୁ ବି ଏଡ଼ାଇ ନ ଦିଆଯାଇପାରେ, ତାଙ୍କ ପର୍ଫମାନ୍ସ ଏବଂ ଇଣ୍ଡିଆ ଯେଉଁମାନେ ପର୍ଫମାନ୍ସ ରହିଛନ୍ତି ତାଙ୍କ ପର୍ଫମାନ୍ସକୁ ଆପଣ କେମିତି ମ୍ୟାଚ୍ କରନ୍ତି, କ'ଣ ହେଇପାରେ ବୋଲି ଭାବୁଛନ୍ତି ଆପଣ? ଦେଖନ୍ତୁ, ସେମିତି କେବେ କିଛି କହିହେବନି, କାରଣ ଆମେ କେବେ ଅପୋଜିଟ୍ ଟିମ୍କୁ କମ୍ ବୋଲି ଭାବିବାନି, ସେମିତି ଭାବିଲେ ଆମ ଗେମ୍ଟା ବହୁତ ୱିକ୍ ହେଇଯାଏ। ବଟ୍ ମୁଁ ଜାଣିଛି ପାକିସ୍ତାନ ଟିମ୍ର ଗେମ୍ ପ୍ଲାନ୍ ବହୁତ ଷ୍ଟ୍ରଙ୍ଗ୍ ଥାଏ, ବଟ୍ ମୁଁ ସବୁବେଳେ ଗୋଟେ ବିଲିଭ୍ ରଖେ ଯେ ଆମ ଇଣ୍ଡିଆନ୍ ଟିମ୍ ଷ୍ଟାର୍ଟିଂରୁ ଟିକିଏ ସବୁବେଳେ ଖରାପ କରେ, ଦେନ୍ ଏଣ୍ଡ ଆଡ଼କୁ ବହୁତ ଭଲ ପ୍ରଦର୍ଶନ କରେ। ତ ମୋର ଏଥର ବି ସେମିତି ହିଁ ବିଲିଭ୍ ସିଷ୍ଟମ୍ ଅଛି ଯେ ନାଇଁ, ଆର୍ ଦ ଏଣ୍ଡ ଅଫ୍ ଦ ଡେ ଇଣ୍ଡିଆ ହିଁ ୱିନ୍ କରିବ। ଖେଳାଳିମାନେ ଯେତେବେଳେ ଖେଳନ୍ତି ପ୍ରିୟଙ୍କା, ସେତେବେଳେ ଗୋଟେ ଗେମ୍ ପ୍ଲାନିଂ ଥାଏ, ଗୋଟେ ମାଇଣ୍ଡ ଚେଞ୍ଜ ହୁଏ, ସେତେବେଳେ ଗୋଟେ ଆକ୍ରୋଶ ଆସେ ଯେ ଇଣ୍ଡିଆ ଜିତୁ, ଅନେକ ଖେଳପ୍ରେମୀ ମଧ୍ୟ ସେତେବେଳେ ଆକ୍ରୋଶ ହୁଅନ୍ତି, କିନ୍ତୁ ଭଲ ଫଣ୍ଡା ଗୋଟେ ଖେଳାଳି ପାଇଁ କେତେ କୁଲ୍ ରହିବା ଆବଶ୍ୟକତା ରହିଛି ଖେଳ ମଇଦାନରେ? ଦେଖନ୍ତୁ, ମୁଁ ମୋର ଆର୍ଟକୁ ଯଦି ଖେଳ ସାଙ୍ଗେ କମ୍ପେୟାର କରିବି, ସବୁ ଜିନିଷରେ ଆମର ପ୍ରତିଦ୍ୱନ୍ଦ୍ୱୀ ଥାଆନ୍ତି, ତ ଆମକୁ ସେ ଜାଗାରେ କୁଲ୍ ହେଇକି ରହିବାକୁ ପଡ଼େ, କାହିଁକିନା ପ୍ରେସର୍ ନେଲେ କାମ ଆମର କେବେ ଭଲ ଆସେନି, ଆଉଟପୁଟ୍ କେବେ ଭଲ ଆସେନି। ଯଦି ସେଇଠି ଜଣେ ଆମେ କ୍ରିକେଟ୍ ଫିଲ୍ଡରେ ଜଣେ ଯଦି ବିରାଟ କୋହଲି ସାର୍ ଦେଖୁଥିବେ ପାକିସ୍ତାନରେ ଜଣେ କିଏ ଗେମ୍ ପ୍ଲାନିଂ କରୁଛି, କାରଣ ସେ ଜାଣିପାରୁଛନ୍ତି କି ଗେମ୍ ପ୍ଲାନିଂ କରୁଥିବ, ବଟ୍ ଯଦି ସେଇଠି ଆକ୍ରୋଶ ଆସିଯିବେ ଦେନ୍ ସେ ଜିନିଷ କରିପାରିବେନି, ତାଙ୍କୁ କୁଲ୍ ରହିକି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାର ଅଛି। ତ ସେଇଟା ମ୍ୟାଚୁରିଟି ବି ଆସେ, ସେ ଜିନିଷ ମାନେ ଭଲ ଆଉଟପୁଟ୍ ବି ଆସେ। ତ ମୁଁ ଭାବେ ଆମ ଇଣ୍ଡିଆରେ ସବୁ ମାନେ ଯେତିକି ବି ସମସ୍ତେ ଖେଳୁଛନ୍ତି, ସମସ୍ତେ ବହୁତ ବଢ଼ିଆ ଖେଳୁଛନ୍ତି, ସେମାନେ ମେଣ୍ଟାଲି ଫିଜିକାଲି ସେତିକି ଫିଟ୍, ଦ୍ୟାଟ୍ସ ୱାଇ ସେମାନେ ଇଣ୍ଡିଆନ୍ ଟିମ୍ରେ ଅଛନ୍ତି। ସୋ ମୁଁ ତ ପଜିଟିଭିଟି ହିଁ କହିବି, ମୁଁ ସମସ୍ତଙ୍କର ଖେଳ ଦେଖିଛି, ମୋତେ ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ଖାସିୟତ ଅଛି, ତ ଆଶା କରୁଛି ଇଣ୍ଡିଆନ୍ ଟିମ୍ ହିଁ ନିହାତି ଜିତିବ। ନିହାତି ଭାବରେ, ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ମନ୍ଦାକିନୀ, ଯେ ବାରମ୍ବାର ସେହି ପ୍ରତିକ୍ରିୟା, କାହିଁକିନା ଆଜ୍ ଏ ଇଣ୍ଡିଆନ୍, ଆଜ୍ ଏ ଆର୍ଟିଷ୍ଟ ସମସ୍ତେ ମଧ୍ୟ ସେହି ଇଚ୍ଛା କରନ୍ତି ଯେ ପଲ୍ଲା ଭାରତର ହିଁ ଭାରି ରହୁ, ଭାରତ ହିଁ ଜିତୁ। ଭାରତୀୟ ଖେଳାଳିମାନଙ୍କ ପାଖରେ ଯେଉଁ ମାଇଣ୍ଡ ଚେଞ୍ଜ ରହିଛି, ଯେଉଁ ମାଇଣ୍ଡ ଗେମ୍ ରହିଛି, ସିଏ ଖେଳ ପଡ଼ିଆରେ ପ୍ରଦର୍ଶନ କରନ୍ତୁ ଏବଂ ଭଲ ପ୍ରଦର୍ଶନ କରନ୍ତୁ, କାହିଁକିନା ଆଗକୁ ଆହୁରି ମ୍ୟାଚ୍ ମଧ୍ୟ ଅଛି, କେବଳ ପାକିସ୍ତାନ ସହିତ ନୁହଁ, ଏ ୱିନ୍ କଲେ ଆହୁରି ଆଗକୁ ମଧ୍ୟ ମ୍ୟାଚ୍ ଆସିବ। ତେଣୁ କେଉଁଭଳି ଷ୍ଟ୍ରାଟେଜି ଇଣ୍ଡିଆ ଆପଣେଇବ ତାହା ମଧ୍ୟ ଆଜି ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ, କାହିଁକିନା ପାକିସ୍ତାନ ପୂର୍ବରୁ ଏତେଥର ଯଦିଓ ହାରିଛି, ଆଜି କେଉଁଠି ନା କେଉଁଠି ସେ ଷ୍ଟ୍ରାଟେଜି ବଦଳିବ, ଇଣ୍ଡିଆ ଉପରେ କ'ଣ ଭାରି ପକେଇଲା ଭଳିଆ ଷ୍ଟ୍ରାଟେଜି, ପ୍ଲେୟାରମାନଙ୍କର କ'ଣ ଦୁର୍ବଳତା ରହିଛି, କେଉଁଠି ସେମାନେ ୱିକ୍ ପଏଣ୍ଟ ଅଛି, ଏକଥା ମଧ୍ୟ ନିହାତି ଭାବରେ ପାକିସ୍ତାନ ପ୍ରଦର୍ଶନ କରିବ। କିନ୍ତୁ ତାହା ଦେଖିବା ପାଇଁ ବର୍ତ୍ତମାନ ସମୟ ନିହାତି ଆମ ପାଖରେ ଅଛି, 7:30 ସମୟରେ ଯେତେବେଳେ ସମସ୍ତେ ଏକାଠି ହେବେ, ସମସ୍ତେ ଟିଭି ବା ସୋସିଆଲ ମିଡ଼ିଆରେ ଆଜି ସେଇ ମ୍ୟାଚ୍କୁ ଦେଖିବେ, ନିହାତି ଭାବରେ ଆଶା କରିବେ ଯେ ଭାରତ ହିଁ ଭଲ ପ୍ରଦର୍ଶନ କରୁ। ଭାରତର ଯେଉଁ ମେଣ୍ଟର MS ଧୋନି ଆମେ ପାଇଛନ୍ତି, ନିହାତି ଭାବେ ତାଙ୍କ ତତ୍ତ୍ୱାବଧାନ ଗୋଟେ ଭଲ ଦିଗ୍ଦର୍ଶନ ଦେଉ ଏବଂ ଭାରତୀୟ କ୍ରୀଡ଼ାର ପୁଣି ଥରେ ସ୍ୱର୍ଣ୍ଣିମ ଇତିହାସ ଆସୁ, ପୁଣି ଚିୟର୍ ଅଫ୍ ଇଣ୍ଡିଆ ଇଣ୍ଡିଆ ହେଉ ଏବଂ ଭାରତୀୟ ଦଳ ହିଁ ପୁଣି ଥରେ ବିଜୟର ହାସଲ ବିଜୟ ଗାଥା ଗାଉ ବୋଲି, ଇଏ ନିହାତି ଭାବରେ ମନ୍ଦାକିନୀ ସମସ୍ତଙ୍କର ଆଶା ରହିବ। ନିଶ୍ଚିତ ଭାବରେ ସ୍ୱପ୍ନା ଜଣେ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଏବଂ ପ୍ରିୟଙ୍କାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଯେ ଆଶା ଆମେ କରିବା ଯେ ନିଶ୍ଚିତ ଭାବରେ ଇଣ୍ଡିଆ ଜିତୁ, କିନ୍ତୁ ପାକିସ୍ତାନର ଯେଉଁ ଖେଳାଳିମାନେ ରହିଛନ୍ତି ସେମାନଙ୍କର ପର୍ଫମାନ୍ସକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, କିନ୍ତୁ ଆମର ସେଇ ଗୋଟିଏ ଆଶା ରହିବ ଯେ ଭାରତ ହିଁ ଜିତୁ। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନା ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ବର୍ତ୍ତମାନ ପାଇଁ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା, ନମସ୍କାର। ତାର ଭାଲ୍ୟୁ ହିସାବ କଲେ ତାର ହଉଛି ଭାଲ୍ୟୁ ହଉଛି ଜିରୋ। ପ୍ରଶ୍ନ ଉଠୁଛି, ଯଦି ପୋଲିସ ସାଙ୍ଗରେ ସେ କନଫେସନ୍ କଲା, ପୋଲିସ ଆଜି ପର୍ଯ୍ୟନ୍ତ 24 ଘଣ୍ଟା ଭିତରେ ତାର ଜୁଡିସିଆଲ କନଫେସନ୍ ମାଜିଷ୍ଟ୍ରେଟ ଆଗରେ କାହିଁକି ଆଜି ପର୍ଯ୍ୟନ୍ତ କରିନାହିଁ, ସେ ହଉଛି ପ୍ରଥମ ପ୍ରଶ୍ନ। ଜୁଡିସିଆଲ କନଫେସନ୍ ଅଫ୍ ଦି କ୍ରାଇମ୍ ଇଜ୍ ଭାଇଟାଲ, ପୋଲିସ ଆଜି ପର୍ଯ୍ୟନ୍ତ ତାକୁ କରୁନାହିଁ। ମୁଁ ସେଇଥିପାଇଁ କହିଲି ଯେ ଫିଲ୍ମ ଷ୍ଟାଇଲରେ ସୁଟିଂ କରିବା କଥା କରୁଛନ୍ତି ସେମାନେ, ସେମାନେ ଭାବୁଛନ୍ତି ବୋଧେ, ଜଣେ ଦୁଇ ଜଣ ଅଫିସର ଭାବୁଛନ୍ତି ଯେ ଓଡ଼ିଶାରେ ସମସ୍ତେ ମୂର୍ଖ, ସମସ୍ତେ ଅଜ୍ଞ, ଆମେ କେବଳ ପଣ୍ଡିତ। କ୍ରାଇମ୍ ଇନ୍ଭେଷ୍ଟିଗେସନ୍ ସମ୍ପର୍କରେ ଯାହାଙ୍କର ସାଧାରଣ ଜ୍ଞାନ ନଥାଏ ସେଇମାନେ ସେ ତଦନ୍ତ ଦାୟିତ୍ୱ ନେଇଛନ୍ତି। ଯେମିତି ଗୋଟାଏ ପରେ ଗୋଟାଏ ଭୁଲ କରିଚାଲିଲେ, ଆମେ ତାକୁ ଆରେଷ୍ଟ କରି ରଖିଥିଲୁ କିନ୍ତୁ ସେ ଥିଲା ବ୍ୟାରାକରେ, କୌଣସି ଜାଗାରେ ଇଣ୍ଟରୋଗେସନ୍ କରିବା ପାଇଁ ଆଣନ୍ତୁ ବା ଆକ୍ୟୁଜ୍ଡକୁ ଆଣନ୍ତୁ,
ଆଜି ପର୍ଯ୍ୟନ୍ତ ଯେଉଁମାନେ ସିନିୟର ଲୟର୍ସ ଅଛନ୍ତି, ଯେଉଁମାନେ କେସ୍ ଲଢ଼ିଛନ୍ତି, ଏଭଳି ଘଟଣା ହେଇଛି, କୌଣସି ଜାଗାରେ କୌଣସି ଆସାମୀ କି ବ୍ୟାରେକ୍ରେ ରଖାଯାଏନି, ତାଙ୍କୁ ହାଜତରେ ରଖାଯାଏ। ତ ଇଏ କେତେଗୁଡ଼ିକ ଅସମାହିତ ପ୍ରଶ୍ନ ଯେ ବ୍ୟାରେକ୍ରେ ସେ ଥିଲା, ସେ ତ ହାଜତରେ ରହିଥାନ୍ତା, ବ୍ୟାରେକ୍ରେ କାହିଁକି ଥିଲା? ପୋଲିସ ବି ଏକଥା କହୁଛି, ସେ ବ୍ୟାରେକ୍ରେ ଥିଲା, ବ୍ୟାରେକ୍ରୁ ଖସି ପଳେଇଲା। ବ୍ୟାରେକ୍ରେ ତାକୁ ରଖିଥିଲା କାହିଁକି? ହ୍ୱାଟ୍ ଆର୍ ଦି ଏସ୍ପି ଆଣ୍ଡ ଡିଆଇଜି ଡୁଇଂ? ଇନ୍ସପେକ୍ଟର ଦୋଷୀ, କନେଷ୍ଟେବଲ ଦୋଷୀ, ଛୋଟ କର୍ମଚାରୀ କେମିତି ଦୋଷୀ ହେବେ? ସାଧାରଣ ଭାବରେ ଯିଏ ମିସିଂ ହେଇଯାଏ, ପୋଲିସର ଦାୟିତ୍ୱ ହେଉଛି ଇମିଡ଼ିଏଟଲି ସେ ଇନଫର୍ମେସନ୍ଟା ଏସ୍ପି, ଡିଆଇବି, ଡିଆଇଜି ସମସ୍ତଙ୍କୁ ଦିଆଯାଏ, ତା'ର ଫଟୋ ଦିଆଯାଏ, ଏଇ ଲୋକ ମିସିଂ ହେଉଛି ତା'ର ତଦନ୍ତ କରାଯାଏ। ତ ସେ କଥା ନ କରିକିରି ତାକୁ ବ୍ୟାରାକେରେ ରଖିଲ, ହାଜତ ନ ରଖିକିରି ବ୍ୟାରାକେରେ ରଖିବାର କୌଣସି ଅର୍ଥ ନାହିଁ। ଏବଂ ଏବେ ଇଏ ଘଟଣାଟିକୁ ସମ୍ପୂର୍ଣ୍ଣ ଭାବରେ ୱିକ୍ କରିବା ପାଇଁ, ସେଥିପାଇଁ ମୁଁ କହିଲି ଯେ ଜୁଡ଼ିସିଆଲ କନଫେସନ୍ ଏପର୍ଯ୍ୟନ୍ତ ପୋଲିସ ତା'ର ଆକ୍ୟୁଜ୍ର କଲା ନାହିଁ, ତା'ର ସୁନା ଜିନିଷ ଉଦ୍ଧାର କରିଛନ୍ତି, ପାଉଁଜି ଆଉ ଆଉ ଗୋଟେ କ'ଣ ଦୁଇଟା ଜିନିଷ ଉଦ୍ଧାର, ଚେନ୍ ଗୋଟାଏ, ପାଉଁଜି ଗୋଟାଏ। ଆଇନ କହୁଛି ଚେନ୍ ପାଉଁଜି ଆଇଡେଣ୍ଟିଫିକେସନ୍ ହେବ, ଉଦ୍ଧାର ହେଲେ ସେ ଖସିଯିବ। ତୁମେ ଉଦ୍ଧାର କଲେ ଭିତରେ ତା'ର କୋରିଲେଟ୍ କେମିତି କରିବ ଆକ୍ୟୁଜ୍ ସାଙ୍ଗରେ ବା ଯିଏ ଡିଜିଜ୍ ସାଙ୍ଗରେ? ଏଇଟା ସାଧାରଣ ମୌଳିକ ଜ୍ଞାନ। ତାକୁ ତୁମେ ଲୁଚାଇକି ରଖିଥାନ୍ତ, ତା'ର ଟିଆଇ ପ୍ୟାରେଡ୍ କରିଥାନ୍ତ, ଏଇଟା ହେଉଛି କ୍ରିମିନାଲ୍ ଆକ୍ଟର ବ୍ୟବସ୍ଥା, ତାକୁ ସମସ୍ତେ ଜାଣନ୍ତି। ମୁଁ ଯେ କିଛି ନୂଆ କଥା କହୁଛି ତା ନୁହେଁ, ଯେଉଁମାନେ କ୍ରିମିନାଲ୍ ଲୟର୍ସ ତାଙ୍କୁ ପଚାରିଲେ ସେମାନେ ବି ଏକଥା କହିବେ। ତା'ର ଟିଆଇ ପ୍ୟାରେଡ୍ କଲ ନାହିଁ, ଜୁଡ଼ିସିଆଲ କନଫେସନ୍ କଲ ନାହିଁ, ଏ ଦୁଇଟା ଜିନିଷ ପ୍ରମାଣିତ କରୁଛି ଯେ ପୋଲିସ ସେ ଘଟଣାଟିକୁ ସମ୍ପୂର୍ଣ୍ଣ ଭାବରେ ୱିକ୍ କରିବା ପାଇଁ ଚାହୁଁଛି। ଦ୍ୱିତୀୟ ପ୍ରଶ୍ନ ହେଉଛି ମନ୍ତ୍ରୀଙ୍କର ଇନଭଲ୍ଭମେଣ୍ଟ। ଚାରିଦିନ ସେ ରହିଛି ଗୋବିନ୍ଦ ବ୍ୟାରେକ୍ରେ, 8 ତାରିଖରୁ ମିସିଂ ହେଲାଣି, ଇଏ ଘଟଣାଟି ପ୍ରକୃତରେ ମୋର ଯାହା ଖବର, ଯାହା ସରକାରୀ ସ୍ତରରେ ବି ଖବର ଆସି ପହଞ୍ଚି, ଯାହାକୁ ଲୁଚାଇକି ରଖୁଛନ୍ତି, 2 ମାସ ଧରି ଏ ଘଟଣା ଚାଲିଛି। ଝିଅ ସାଙ୍ଗରେ କୌଣସି ରକମର କମ୍ପ୍ରମାଇଜ୍ କରିବାର ଉଦ୍ୟମ ହେଇଛି, ଏ ସମ୍ପର୍କରେ ପୋଲିସ ସରକାରୀ ସ୍ତରରେ ଜଣାଇ ସାରିଛି। ଯେଉଁମାନେ ପୋଲିସ ବିଭାଗର ଦାୟିତ୍ୱରେ ଏଠି ସବୁ ଅଛନ୍ତି, ଆମର ମହାଋଷିମାନେ ସବୁ, ତାଙ୍କୁ ଜଣାଇ ସାରିଛି, ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ତ ସନ୍ଦେହ କେବଳ ମନ୍ତ୍ରୀ ସେଠିକି ଯାଉନଥିଲେ, ବଡ଼ ବଡ଼ିଆ ସରକାରୀ ଅଫିସରମାନେ କି ଯାଉଥିଲେ? ଏ ଘଟଣା 2 ମାସ ଧରି ଚାଲିଲା ଭିତରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଗୋବିନ୍ଦ ସାହୁ ଏବଂ ମମିନା, ସେ ପ୍ରିନ୍ସିପାଲ ଚେଷ୍ଟା କରିଛନ୍ତି ଗୋଟେ କମ୍ପ୍ରମାଇଜ୍ କରିବା ପାଇଁ ରାୟପୁରରେ। ରାୟପୁରରେ ମନ୍ତ୍ରୀଙ୍କର ଏକ ଘର ଅଛି, ଯିଏ 2 ଜଣ ଯାଇଛନ୍ତି, ମନ୍ତ୍ରୀ ଯାଇଛନ୍ତି, ସେଠି ବସି ଶେଷ ମୁହୂର୍ତ୍ତରେ ଏକ ସମାଧାନର ବାଟ ବାହାର କରିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ବିଫଳ ହୋଇଛି। ପ୍ରଶ୍ନ ଉଠିବ ଯେ ମନ୍ତ୍ରୀ ଯାଇଛନ୍ତି କି ନାହିଁ, ଗୋବିନ୍ଦ ସାହୁ ଯାଇଛି କି ନାହିଁ, ଝିଅ ଯାଇଛି କି ନାହିଁ? କିଏ ତ କହିପାରେ ନାହିଁ, ଯାଇନାହାନ୍ତି, ବିଜୟ ମିଛ କହୁଛନ୍ତି। ଗୋଟେ ମିଡ଼ିଆରେ ସବୁଆଡ଼େ ପ୍ରକାଶିତ ହେଲା ଯେ ତା'ର ମୋବାଇଲ, ତା'ର ଡାଇରୀ, ତା'ର ଇଏ ଆକୁ ସବୁ ପୋଡ଼ିଦେଇଛି, ହେଲା, ମୋବାଇଲ ପୋଡ଼ିଗଲା, କଲ୍ ରେକର୍ଡ଼ ହେଇଛି, ତା ସମସ୍ତଙ୍କର କଲ୍ ରେକର୍ଡ଼ ସାଙ୍ଗେ ସାଙ୍ଗେ ପାଇବେ,
ସେ ଗୋବିନ୍ଦ ସାର୍ ହଉ, ମନ୍ତ୍ରୀଙ୍କର ହଉ, ପ୍ରିନ୍ସିପାଲ୍ ହଉ, ସମସ୍ତଙ୍କ କଲ୍ ରେକର୍ଡ଼ ଅଛି। କଲ୍ ରେକର୍ଡ଼ରୁ ସ୍ପଷ୍ଟ ପ୍ରମାଣିତ ହେଇଯିବ ଘଟଣା କ'ଣ ହେଇଛି। ମୋର ଖବର ଅନୁସାରେ କିଛି କଲ୍ ରେକର୍ଡ଼କୁ ପୋଲିସ ଅନୁସନ୍ଧାନ କରିଛି, ସବୁ କରିଛି କି ନାହିଁ ମୁଁ ଜାଣିନି। ପ୍ରାମ୍ୟାଫାସି ଯାହା ପାଇଛନ୍ତି ସେଥିରେ ଏ ଘଟଣାକୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତ କଥା ହୁଅନ୍ତିନି, ତାଙ୍କୁ ଜଣାଇ ପାରିବେନି, କିନ୍ତୁ ସିଲ୍ କଭର୍ରେ ତାଙ୍କୁ ଦେଇଛନ୍ତି। ଥାର୍ଡ଼ ଫ୍ଲୋର୍କୁ ଏ ସମ୍ପର୍କରେ ସବିଶେଷ ରିପୋର୍ଟ ସେମାନେ ଦେଇଛନ୍ତି। ମନ୍ତ୍ରୀଙ୍କର କଲ୍ ରେକର୍ଡ଼ କିଛି ଯାଞ୍ଚ ହେଇଛି, ଆଗରୁ ତ କଲେଜ ସମ୍ପର୍କରେ ବହୁତ କଥା ଶୁଣାଯାଇଛି, ଯେମିତି ଖବରକାଗଜରେ ବାହାରିଲା ଯେ ଅଡିଟ୍ ରିପୋର୍ଟ ହେଇଛି 14 ମସିହାରୁ ହେଲାଣି, 14 ମସିହାରୁ 10 ବର୍ଷ କାଳ ଜଣେ ରହିଲେ ପଞ୍ଚାୟତରାଜ ଇନଷ୍ଟିଚ୍ୟୁସନ୍ ଜଣେ ସେକ୍ରେଟେରୀ, ଏତେ ଇଲିଗାଲିଟିଜ୍ ହେଇଥିଲା, ଏତେ ଅନୁଦାନ ଦିଆହେଉଥିଲା, ପଞ୍ଚାୟତରାଜ ବିଭାଗ କ'ଣ ଜାଣିନଥିଲା? ଜାଣିଥିଲା, ଜାଣିକି ସମସ୍ତେ ଚୁପ୍ ରହିଲେ, ତାକୁ ଆହୁରି ପ୍ରୋତ୍ସାହନ ଦେଲେ ଏଭଳି ଏକ ପ୍ରାଇଭେଟ୍ ସଂସ୍ଥାକୁ। ପୁରା ଏ ଘଟଣାଟି ଖାଲି ସନ୍ଦେହର ବଳ ଭିତରେ ନୁହଁ, ସତ କଥା ଆସୁନାହିଁ। ସତ ଘଟଣାଗୁଡ଼ିକୁ ସରକାର, ମନ୍ତ୍ରୀ ବା କିଛି ପଦସ୍ଥ ଅଫିସର ଏମାନେ ସମସ୍ତେ ଜାଣନ୍ତି, ସମସ୍ତେ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ମୋର ଏଭଳି ଏକ ମାନେ ଘଡ଼ିସନ୍ଧି ମୁହୂର୍ତ୍ତରେ ମୋର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ହେଉଛି, ଏ ସମସ୍ତ ରିପୋର୍ଟ ଯାହା ଆସିଛି, ମନ୍ତ୍ରୀଙ୍କର କଲ୍ ରେକର୍ଡ଼ ତାର ମୁଖ ସାକ୍ଷୀ, କାହିଁକି ମନ୍ତ୍ରୀଙ୍କର କଲ୍ ରେକର୍ଡ଼କୁ ଏପର୍ଯ୍ୟନ୍ତ ପୋଲିସ ଯାଞ୍ଚ କରୁନି? ତମେ DIG SP ଦୁଇ ଜଣ ଯାକ ବସ ସେଠି, ମନ୍ତ୍ରୀଙ୍କ କଲ୍ ରେକର୍ଡ଼ ତ ଯାଞ୍ଚ ତମେ କରିପାରିବ ଏବଂ ଆକୁ ପ୍ରକାଶ କରିପାରିବ, କାହାରି ଟେଲିଫୋନ୍ ମୋବାଇଲ ସେଟ୍ ଦରକାର ନାହିଁ, ଯେତେ ପଡ଼ିଯାଉ, ମନ୍ତ୍ରୀଙ୍କ କଲ୍ ରେକର୍ଡ଼ ହିଁ ସମସ୍ତ ଘଟଣାର ପ୍ରମାଣ ବା ମୁଖ ସାକ୍ଷୀ। ଏ ସମସ୍ତ ଘଟଣାର ତଦନ୍ତ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଆଗ ପ୍ରଥମେ ପ୍ରାମ୍ୟାଫେସି ଅନୁଧ୍ୟାନ କରନ୍ତୁ, ଏଟା ତାଙ୍କର ଦାୟିତ୍ୱ ରାଜ୍ୟର ଘରୋଇ ମନ୍ତ୍ରୀ ଭାବରେ। ଏ ଘଟଣାର ପ୍ରାମ୍ୟାଫାସି କଲ୍ ରେକର୍ଡ଼ର ଯାଞ୍ଚ ଯାହା ରିପୋର୍ଟ ଆସିଛି, ଏ ସମସ୍ତ ଘଟଣାର ନିଜେ ଅନୁଧ୍ୟାନ କରନ୍ତୁ, ଅନୁଧ୍ୟାନ କର, ଅନୁଧ୍ୟାନ କରି ନିଷ୍ପତ୍ତି ନିଅ ଯେ କ'ଣ କରିବା ପାଇଁ ହେବ। ଅନୁଧ୍ୟାନ କରିସାରିଲା ପରେ ବସିବା ଉଚିତ ନୁହେଁ, ବି ଅନୁଧ୍ୟାନ କର ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ଇଏ ହେଉଛି ମୋର ଦାବି, ନିର୍ଦ୍ଦିଷ୍ଟ ଦାବି। ମୁଁ କହିଲି କହିସାରିଲା ବେଳେ କହିସାରିଛି ସବୁ କଥା, ଘଟଣାଟିର ପୂର୍ଣ୍ଣାଙ୍ଗ ତଦନ୍ତ ମଧ୍ୟ ନଥିଲ, ପୂର୍ଣ୍ଣାଙ୍ଗ ତଦନ୍ତ ଆବଶ୍ୟକ, ପୋଲିସ କରୁନାହିଁ ବୋଲି ମୁଁ କହିସାରିଛି। ମୁଖ୍ୟମନ୍ତ୍ରୀ ସମସ୍ତ କାଗଜପତ୍ର ଅନୁଧ୍ୟାନ କରନ୍ତୁ, ତୁରନ୍ତ ତୁରନ୍ତ ଅନୁଧ୍ୟାନ କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତାହା ହିଁ ସ୍ପଷ୍ଟ। ମୁଁ ଏକୁ ଆଦୌ ରାଜନୈତିକ ଲେବୁଲକୁ ଯିବା ପାଇଁ ମୁଁ ଆଦୌ ଚାହେଁନି, ମୁଁ BJP ପ୍ରବକ୍ତା ନୁହେଁ କି ଏଠି ମିଡ଼ିଆ ଆଗରେ ମଧ୍ୟ BJP ପ୍ରବକ୍ତା କି କୌଣସି ଦଳର ବା କୌଣସି ସଂଗଠନ ପକ୍ଷରୁ ମୁଁ କହୁଛି, ଯାହା ବାସ୍ତବତା ତାକୁ କେବଳ ମୁଁ ମିଡ଼ିଆ ସାମ୍ନାରେ ରଖିବା ପାଇଁ ଚାହୁଁଛି। ନମସ୍କାର, ଫଟାଫଟ ଫାଇଟ୍ର ଆଜିର ବିଷୟକୁ ସ୍ୱାଗତ କରୁଛି ମୋ ପୂର୍ବ। ଭାରତ ବର୍ସେସ୍ ପାକିସ୍ତାନ ଆଜି ରହିଛି, ହାଇ ଭୋଲ୍ଟେଜ୍ ମ୍ୟାଚ୍, ସୁପର ସଣ୍ଡେରେ ସୁପର ମ୍ୟାଚ୍ ଆଉ ମାତ୍ର କେଇ ଘଣ୍ଟା ମଧ୍ୟରେ ଖେଳାଯିବ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଆର୍ଚି ରାଇଭଲ୍ସ ଭାରତ ବନାମ ପାକିସ୍ତାନକୁ ନେଇ ପୂର୍ବରୁ ଯାହା ରେକର୍ଡ଼ ରହିଛି ଏବଂ ଆଜି ସେ ରେକର୍ଡ଼ ବଳବତ୍ତର ରହିବ, ନା ଆଜି ପାକିସ୍ତାନ ଇଣ୍ଡିଆକୁ ମାତ୍ ଦେବ, ନା ଭାରତ ପୁଣି ଥରେ ପାକିସ୍ତାନ ଉପରେ ଚିରାଚରିତ ଭାବେ ରାଜନୀତି କରିବ। ଆଜି ଜସ୍ପ୍ରୀତ ବୁମ୍ରା ଭର୍ସେସ୍ ଫକର ଜମାନ ଏବଂ ସହିନ ଅଫ୍ରିଦ୍ ବନାମ କେଏଲ୍ ରାହୁଲଙ୍କ ମ୍ୟାଚ୍, ମୋ ସହିତ ମୋ ସହଯୋଗୀ ନିବେଦିତା ମଧ୍ୟ ଅଛନ୍ତି ଆଜିର ମ୍ୟାଚ୍ ପାଇଁ, ଏବଂ ଆମେ ଆଲୋଚନା କରିବା କିଛି
रिपोर्टर पाखे जाए राज्य अन्न्य अंचल क्रिकेट को नहीं बर्तमान माहौल के रही केते गरम रही माहौल एवं क्रिकेट प्रेमी आज मैच को नहीं कौन आशा करता आप बोधे से भाई एक्साइटेड थे जो मुझे पूरा भारत रो क्रिकेट प्रेमी अछंती नियंती बाबरे अपूर्व आपण तो पूरा एक्साइटेड अछंती पूरा समस्त देखि पार्थिबे नियंती टी20 वर्ल्ड कप जते बेले रहिछि एक्साइटमेंट तो रहिबा स्वाभाविक एबो यारी पदरे अपूर्व आज जति देखिबा जे आजरो मैच नियंती बाबरे गुरुत्वपूर्ण इति पई जे जेतु समस्त को नजर रहिछ विराट कोहली को कैप्टनशिप मध्ये सरुछि एवं चलित विश्व कप रे एबो रवि शास्त्री को कथा जति आपण कहबे से तांकर मध्ये रहिछि तेनु उभय को अधिनायक तोरे निहाति भाबरे गोटे भलो प्रदर्शन रहइबो भारत रो एबो आमे ए एक्सपेक्ट करबा एवं पूरा समस्त को नजर जते बेले रहिछि जे इंडिया विन करबो एटा स्वाभाविक एवं यहाँ मध्ये कोआ जाउछि जे विराट कोहली को कैप्टनशिप रे होछि शेष वर्ल्ड कप एवं 5 वर्ष पोरे पुनी थरे मुहामु हेबा को जाउछेंती भारत बना पाकिस्तान तापनी वर्ल्ड कप रे पूर्व वर्ल्ड कप कथा आपन को मने थिबो जे केमळी भाबे पाकिस्तान को मात देखथला टीम इंडिया सेथरे कैप्टन थिले महेंद्र सिंह धोनी एवं एथरे मध्ये कैप्टन जदियो महेंद्र सिंह धोनी नाहंती किंतु मेंटर हिसाब रे महेंद्र सिंह धोनी पुनी थरे टीम इंडिया सहित अछंती एवं 2016 जे जो मैच रे पाकिस्तान को टीम इंडिया हराइतला सेतबे मैन ऑफ द मैच रहितले विराट कोहली मा आज मध्ये विराट कोहली को कैप्टनशिप रे खेलाजबो सबठरु बडो कथा होची जे टीम इंडिया विश्व कप अभियान आज ठरु आरंभ करूची हाई वोल्टेज मैच सहित जदियो विराट कोहली कहिसेंती जे आमे कोनोसी प्रेशर नेउनाउ पाकिस्तान को हल्का भाबे नेउनाउ एवं बाबर आजम जे कि पाकिस्तान रा नुवा कैप्टन से मध्य कहिछनि जे एथरा आमे इतिहास को उल्टेबु बाग युद्ध त आरंभ होइछि किंतु भारत तरफ एपर्यंत शालीनता रक्षा करा जाइछि जे केमळी भाबे चलित थर मध्य भारत पाकिस्तान को मैच देव विराट कोहली को व्यक्तिगत प्रदर्शन बेस भल रही पाकिस्तान विपक्ष में टी20 वर्ल्ड कप रे भारत तरफ सर्वाधिक रन संग्रह करिछनि विराट कोहली एवं ए पर्यंत टी20 रे पाकिस्तान विपक्ष में विराट कोहली जमार आउट है ना तेणु कहा पार्ब जे आज मध्य विराट को चकमा देखा मिले बैट कथा कह विराट कर आज मध्य पाकिस्तान पुणी थे भूई कामुड़ निवेदिता जेहतु टीम इंडिया कथा सामना को आसूच तो आपण को लगे क्योंटिना क्योंकि भारतीय टीम पाकिस्तान ठूँ बहुत शक्तिशाली ना जेहेतु प्रेसर भल भाव टीम इंडिया हैंडल कर पार्टी तेणु ये मैच गुड़िक जितुच्छे ओके निश्चय अपूर्व जी आप पूर्व विगत दिन गुड़िक मैच क्या देखिए जे पर्यटन जितकी भी मैच भारत पाकिस्तान मध्य रही सबुत्रे इंडिया ही विन कर तेणु जिते प्रतिद्वंदी रही पाकिस्तान ये कोटना कोटी गोटे कड़ा मुकाबला हो या एक्सपेक्ट करवा आम जे आज निहांती भाव में प्रदर्शन भल एवं विशेष करी आप पूर्व कथा जो अपूर्व देखिए सब बड़े इंडिया ही विन आसे जो आज सामान प्रदर्शन देखा मिलेगा निश्चय वर्ल्ड कप सब टीम इंडिया दबदबा रही से आप 50-50 वर्ल्ड कप कथा कहतु जो एपर्यंत पाकिस्तान को इंडिया परास्त कर आसी एवं अपराजय रही टीम इंडिया पाकिस्तान विपक्ष में टी20 वर्ल्ड कप में से ही लिगासी को आगे बढ़ई महेंद्र सिंह धोनी का कैप्टनशिप आज प्रथम थर पर विराट कोहली का कैप्टनशिप पाकिस्तान को भेटिव टीम इंडिया जो चित्र वर्तमान समय आसी पहुंचुची से चित्र स्पष्ट जमापड़ी जे धीरे धीरे दुबईर से जो मैदान जो आज हाई वोल्टेज मैच खेल जो आज विराट कोहली बनाम बाबर आजम इंडिया वर्सेस पाकिस्तान हिंदुस्तान बनाम पाकिस्तान सेठे ग्राउंड मध्य रेडी हो सारा आउ किसी समय पर खेलाड़ी माने मध्य पहुंचे प्रथम मैच अच्छी प्रथम मैच पर सेकेंड मैच अच्छी भारत बनाम पाकिस्तान एवं सबुठ बड़ कथा जेहेतु केएल राहुल एवं आज रोहित शर्मा ओपनिंग करेंगे आम देखीजे रोहित शर्मा केएल राहुल विराट कोहली रिश्ता पंत एवं ईशान किशन ये समस्ते प्रैक्टिस मैच में बेस भल प्रदर्शन करी बोलर मध्य देखिए तेल भुवनेश्वर कुमार जबरदस्त फॉर्म को फेरी आईपीएल ने खराब प्रदर्शन करते किंतु टी20 वर्ल्ड कप दुईट जाक वार्म अप मैच में बढ़िया प्रदर्शन कर सहित जसप्रीत बुमरा से जबरदस्त प्रदर्शन कर आशा कर आज भारत तरफ बेस टीम बालांस रही आज भारत विन करें तो निवेदिता जी आम रिपोर्टर पाखे से माहौल के निहांती भाव में अपूर्व आम सहित बालेश्वर संजय मालिक अच्छा रिपोर्टर तेरे संजय समस्त अपेक्षा रही साढ़े सतटा जो मैच आरंभ हो कौन उत्कंठा देखुंट आप फिल्ड में विशेषकर जेहेतु आज पाकिस्तान जे कि प्रतिद्वंदी रही टीम पाकिस्तान सहित इंडिया मैच रही कौन एक्सपेक्ट कर आज कमी प्रदर्शन रोक उत्साह कमी देखुंत निश्चित भाव निवेदिता देखु जो क्रिकेट प्रेमी मानक विशेष भाव में जो बालेश्वर कथा कह बालेश्वर जो क्रिकेट प्रेमी मैंने रही उत्सुकता सहित अनई बस केत मैच आरंभ हम आशेषकर जितेबाला दुबई इंटरनेशनल मैच रु जो सुपर संडे जो सुपर मैच कहु भारत बनाम पाकिस्तान मैच रही केते आपड़ एक्साइटेड अच्छा भारत और पाकिस्तान जो लोक मैंने देखापी इच्छा करते तेज आपण भितर के उत्सुकता रही देखो यहाँ है इंडिया पाकिस्तान मैच मानने हाई वोल्टेज मैच
तो आईसीसी टी20 वर्ल्ड कप रु आम देखुचे जी आफ्टरनून टॉस जीतिकी फर्स्ट बैटिंग करुची सी हूँ जितुची एवं इवनिंग रे जी टॉस जीतिकी टॉस हारुची सी हूँ मैच जितु सो आम आशा करवा जे इंडिया टॉस जितु कि हारु सेटा मेटर निए इंडिया बॉलिंग करके चेज करू आ गोटे अनदर पॉइंट रमेश राजा कही ब्लैंक चेक कथा यहीटा आम होल इंडिया होल वर्ल्ड से देखापी चाहब जे इंडिया जितु आउ से ब्लैंक चेकटा फेक सब्यस्त हो आउ एटी वाइटल रहिबा आउ इंडिया टीम रो प्लेयर सब भल अछन्थि इवन आमकु प्राउड फील करया कथा आम बाहर दुटा एक्स फैक्टर अछन्थि वरुण चक्रवर्ती विथ राहुल चाहर जे कि स्पिन रो भी फॉलो करि परिबे आउरी एमितिका भी होउछि आमर तीनटा स्पिनर खेलिबे दुटा पेसर किबा तीनटा पेसर दुटा स्पिनर विथ सिक्स बैट्समैन पूर्व विश्वकप जो रही से धोनी थे जे कैप्टेन थे कि वर्तमान कोहली अच्छा कि धोनी भी मेंटर अच्छा तेरे कि भाव देखुं देखु क्रिकेट इज ए जेंटलमैन गेम इवेन बांग्लादेश विन एग्नेस्ट ऑस्ट्रेलिया इवेन बांग्लादेश विन एग्नेस्ट न्यूजीलैंड सो क्रिकेट क्रिकेट इज ए जेंटलमैन गेम तो इंडिया सबुवे जीति जितव धोनी न रे तो कौन है धोनी तो मेन्टर होना एज ए डायरेक्टर इवेन रवि शास्त्री अच्छा भल भल टीम सपोर्ट भी अच्छी तो टेंशन को टेंशन लेने का नहीं टेंशन देने का आगुरी जो स्लोगन हुए मौका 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 आसी देखा रमेश राजा जो फेक न्यूज देखुले जो ब्लैंक चेक दिखाई से ब्लैंक चेक को टोटली फेक करने आम इंडिया टीम रेडी अच्छी इंडिया विल विन टुडे तेरे खेल को आउ किसी समय पर खेल आरंभ हो आपण मन भितर के उत्सुकता अच्छी जे खेल देखिए बोली आम भी शुणुलू आप प्रोजेक्टर लगे खेल देखापी आपण टीम भितर के देखूँ आम तो डेफिनेटली क्रिकेट प्रति आम भल पाइबा बहुत बहुत आमर पेसन भी बहुत अच्छे क्रिकेट प्रति तो आम यहाँ भी जानी आम पाखे मोस्ट एक्सपीरियंस बैट्समैन अच्छा पाकिस्तान ये आम डेफिनेटली चाहिए कि आम जितवापी चेष्टा करिबो आमे होप करुछु जे इंडिया भलो खेलिबो एवं जितिबो भी निश्चित भाव इंडिया भलो खेलिबो एवं जितिबो जेहेतु ए मैच टी भारत बनाम पाकिस्तान अछि सेति पई क्रिकेट प्रेमीको भतरे मध्ये आहुरी उत्सुकता बढ़ी जाइ छै ए मैच प्रति कोन कहिबे किछि दिन व्यवधान परे आज पुणी भारत बनाम पाकिस्तान मैच होउछि तबे केते खेलाडी मानको मध्ये उत्सुकता रहि छै ए मैच को देखिया पई देखन प्रथमे मु कहिमि जे विराट कोहली कैप्टन अछन जे दुइरे तांकर साथ दवापी धोनी सांगर अच्छा जहाँ को क्रिकेट महान सब्यस्त कराई ऑल ओवर वर्ल्ड रे तेणुक मु भगवान पारे ये प्रार्थना करमी जे इंडिया आज भल स्कोर जितब आती भगवान को समस्त प्रार्थना करमी समस्ते भगवान इंडिया प्रार्थना करूँ आप निकट जानवाक चाहिए फर्स्ट ऑफ ऑल इंडिया बैटिंग कले भल हम ना फील्डिंग ने भल हम कौन भाव आम जेटा है ना आम ऑलवेज ऑन द टॉप आम इंडिया तो जितवर अच्छी आम किसी भाविवार ही ना तो बैटिंग मुझे क्रिकेट विषय मोर बेसी नॉलेज ना तथा मो बैटिंग हिसाब रो इंडिया नवाटा भल हम बिल्कुल बैटिंग होबा बोली जे प्रथम बैटिंग करना काई कि इंडिया मैच जितबो टेंशन लेने का नहीं टेंशन देने का अब मौका मौका पई पुणी थरे चांस आसी टीम इंडिया को अपन देखुथिबे जे बालेश्वर क्रिकेट प्रेमी को मधरे केते उत्साह रहिछि माने केते एक्साइटेड रहिछि बहुत बहुत धन्यवाद संजय मालिक आम प्रतिनिधि एने किसी क्रिकेट प्रेमी सहित आलोचना करुते राजधानी भुवनेश्वर नहीं चलवा सेठारे माहौल कौन रही सेठाकर क्रिकेट प्रेमी कौन आशा सुशांत अच्छा प्रतिनिधि सुशांत राजधानी में हाई वोल्टेज मैच को नहीं लोके केते उत्साहित एवं विभिन्न ग्राउंड रे किसी व्यवस्था कर संध्या मैच पर देखु अपूर्व आज सकालू आम देख चलु आप चा खटी कथ कहतु कि विभिन्न क्लब को आम जामतीक राजधानी उपकंठ बाड़काटी आम सीधा प्रसारण देख सारी सेत देखिए कितु सबुठी लोक गोटाए रियाक्शन जितेबले भी विश्वकप्रे मुकबिला सबूत भारत भारी पड़ी पाकिस्तान उपर चलित बर्ष भारतीय दल खेला जो भाव फर्म्रे रही आशा प्रकट कर चलित थर भारत जितब पाकिस्तान पराजय बरण शिवानंद आवासिक विद्यालय मो सहित देखिपे कि जन विद्यालय पे रही क्रीड़ा प्रशिक्षक रही आलोचना करवा जो मैच टी रही मैच को कौली किमि देखुं भारत विजय प्रतिशत केते रही मैच रे भारत केते प्रतिशत जितबार चान्स अच्छे आलोचना करवा सर प्रथम आपको स्वागत करेंगे आलोचना को कौन कहे सर आप जानते जिते बड़े भी भारत पाकिस्तान मैच होता है सब हाई वोल्टेज मैच रही है कह उभय होती चीर प्रतिद्वंदी तेज
ଭାବେ ଏହି ମ୍ୟାଚ୍ଟି କୋଭଳି ଦେଖୁଛନ୍ତି? ପୂର୍ବରୁ ଯଦି ରେକର୍ଡ କହିବା ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ପାଞ୍ଚଥର ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଇଛି ଏବଂ ସବୁଥର ଭାରତ ଜିତିଛି ଏବଂ ପାକିସ୍ତାନ ହାରିଛି, ତେବେ ଆଜିର ମ୍ୟାଚ୍ କ'ଣ ହେବ? ଆଜି ମଧ୍ୟ ନିଶ୍ଚୟ ଭାରତ ଜିତିବ। କ'ଣ ପାଇଁ ସାର୍? ଆପଣ କ'ଣ ପାଇଁ? ପାକିସ୍ତାନ ଦଳ ମଧ୍ୟ ଭଲ ଦଳ ରହିଛି, ବିଶେଷ କରି ତାଙ୍କର ସିନିୟର ଖେଳାଳିମାନେ ମଧ୍ୟ ମଧ୍ୟକ୍ରମରେ ରହିଛନ୍ତି ଏବଂ ଦୁଇ ଜଣ ଓପନର ବାବର ଆଜମ ମହମ୍ମଦ ରିଜୱାନ ଭଲ ଫର୍ମରେ ଅଛନ୍ତି, ତଥାପି ଆପଣ କେଉଁଭଳି ଭାବେ ଏତେ ମାନେ ବିଶ୍ୱାସ ରଖିଛନ୍ତି ଭାରତ ଟିମ୍ ଉପରେ? କେଉଁମାନେ କି ପ୍ଲେୟାର ରହିବେ ଯାହାଫଳରେ ଭାରତ ଜିତିବ ବୋଲି ଭାବୁଛନ୍ତି? ଯେଉଁ ଦୁଇଟି ୱାର୍ମ ଅପ୍ ମ୍ୟାଚ୍ ହେଲା ସେ ଦୁଇଟି ୱାର୍ମ ଅପ୍ ମ୍ୟାଚ୍ରେ ମଧ୍ୟ ଭାରତୀୟ ଖେଳାଳିମାନେ ଭଲ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଆଜିର ମ୍ୟାଚ୍ରେ ଭାରତ ଜିତିବ। କ'ଣ କହିବେ ଭାଇ, କେଉଁଭଳି କ'ଣ କେମିତି ଦେଖୁଛନ୍ତି ଭାରତ ପାକିସ୍ତାନ ମୁକାବିଲାକୁ? କେଉଁମାନେ କି ପ୍ଲେୟାର ରହିବେ ଭାରତ ପାଇଁ ଏବଂ ପାକିସ୍ତାନକୁ ମାନେ କେଉଁ କେଉଁ ଖେଳାଳି ଭାରତ ପାଇଁ ଖତରା ବନିପାରନ୍ତି ପାକିସ୍ତାନ ଦଳର? ହଁ, ଆଜି ତ ମ୍ୟାଚ୍ ବହୁତ ହାଇ ଭୋଲ୍ଟେଜ୍ ରହିଛି, ସେଥିମଧ୍ୟରୁ ପ୍ଲେୟାର ଗୁଡ଼ାକ ହେଉଛନ୍ତି କେଏଲ୍ ରାହୁଲ ଯିଏକି ଭଲ ପ୍ରଦର୍ଶନ କରି ଆଇପିଏଲ୍ରୁ ଆସିଛନ୍ତି, ଏବଂ ତା ମଧ୍ୟରୁ ଯଶପ୍ରୀତ ବୁମରା ଡେଥ୍ ଓଭର ପାଇଁ ସେ ସ୍ପେଶାଲିଷ୍ଟ, ସେ ଗୋଟେ ଭଲ ପ୍ରଦର୍ଶନ ଦେଇକି ପାକିସ୍ତାନ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିପାରେ ତାଙ୍କ ପାଇଁ। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ତ ଭଲ ଫର୍ମରେ ନାହାନ୍ତି, ଜାଡେଜା ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି, ଏଇ ତିନି ଜଣ ମୋତେ ଲାଗୁଛି ପାକିସ୍ତାନ ପାଇଁ ଚ୍ୟାଲେଞ୍ଜ ରହିବ ସେଇ ତିନି ଜଣଙ୍କୁ ଫେସ୍ କରିବା ପାଇଁ। ଆଚ୍ଛା, ମିଡିଲ୍ର କଥା ଯଦି ଦେଖିବା, ଆପଣ ଚାରି ନମ୍ବର ପାଞ୍ଚ ନମ୍ବର ସ୍ଲଟ୍ଟା ଦେଖନ୍ତୁ, ଭାରତର ରହିଛନ୍ତି ସୂର୍ଯ୍ୟ କୁମାର ଯାଦବ ଏବଂ ରିଷଭ ପନ୍ଥ, ଯେଉଁମାନେ ହେଉଛନ୍ତି ୟଙ୍ଗ ଏବଂ ଟ୍ୟାଲେଣ୍ଟେଡ୍ ପ୍ଲେୟାର ଏବଂ ତାଙ୍କର ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବାର ସେତେଟା ଅଭିଜ୍ଞତା ନାହିଁ, ମାତ୍ର ଯଦି ଆପଣ ପାକିସ୍ତାନକୁ ଦେଖିବେ ତାଙ୍କର ଚାରି ନମ୍ବର ଏବଂ ପାଞ୍ଚ ନମ୍ବରରେ ରହୁଛନ୍ତି ମହମ୍ମଦ ହାଫିଜ୍ ଏବଂ ସୋଏବ ମଲ୍ଲିକ, ଯାହାଙ୍କ ପାଖରେ ଶହେରୁ ଉର୍ଦ୍ଧ୍ୱ ମ୍ୟାଚ୍ ଖେଳିବାର ଅଭିଜ୍ଞତା ରହିଛି, ତେବେ କ'ଣ କହିବେ ସେଇଟା ଟିକିଏ ଭାରତ ପାଇଁ ଟିକିଏ କମ୍ ପଡ଼ିପାରେ ଏବଂ ପାକିସ୍ତାନ ପାଇଁ ସେଇଟା କି ଫ୍ୟାକ୍ଟର ସାଜିପାରେ କି? ଦେଖନ୍ତୁ, ଏଇଠି କିଛି ୟଙ୍ଗ ବୋଲି କିଛି ତାଙ୍କର ଆଗ୍ରେସିଭ ମାଇଣ୍ଡସେଟ୍, ରିଷଭ ପନ୍ତ ଏବଂ ସୂର୍ଯ୍ୟ କୁମାର ଯାଦବ ସେମାନେ ନ୍ୟୁଲି ଆସିଛନ୍ତି, ତାଙ୍କର କିନ୍ତୁ ଆଗ୍ରେସିଭ ମାଇଣ୍ଡସେଟ୍ ଅଛି, ତାଙ୍କର ଆଇପିଏଲ୍ରୁ ଯେଉଁ ପ୍ରଦର୍ଶନ ନେଇଛନ୍ତି ସେ ଭଲ ଭଲ ମଧ୍ୟ ମ୍ୟାଚ୍ ଖେଳିଛନ୍ତି, ମ୍ୟାଚ୍କୁ ଜିତେଇଛନ୍ତି, ସେହି ପ୍ରଦର୍ଶନକୁ ନେଇକି ସୂର୍ଯ୍ୟ କୁମାର ଯାଦବ ରିଷଭ ପନ୍ତ ତାଙ୍କ ପ୍ରତି ଭାରି ପଡ଼ିପାରନ୍ତି ପାକିସ୍ତାନ ପ୍ରତି। ନିହାତି ଭାବେ ଆମେ ମଧ୍ୟ ଆଉ କିଛି ଜଣଙ୍କ ସହିତ ଆଲୋଚନା କରିବା, କ'ଣ କେମିତି ମୁକାବିଲା ଦେଖୁଛନ୍ତି? ପୂର୍ବରୁ ଯେତେ ଥର ମ୍ୟାଚ୍ ହେଇଛି ସବୁବେଳେ ପାକିସ୍ତାନ ହାରିଛି ଏବଂ ଭାରତ ଜିତିଛି, ଆଜି କ'ଣ ହବ? ଆଜି ଭାରତ ଜିତିବ ଆଉ ପାକିସ୍ତାନକୁ ଧୂଳି ଚଟେଇବ। କ'ଣ ପାଇଁ ପାକିସ୍ତାନ ହାରିବ ବୋଲି ଭାବୁଛନ୍ତି? ପାକିସ୍ତାନର ଖେଳ ଭଲ ନାହିଁ, ଆଉ ମାନେ ଇଣ୍ଡିଆରେ ଭଲ ଖେଳ ଅଛି, ଆଇପିଏଲ୍ ବି ଭଲ ଜିତିଛନ୍ତି, ସବୁ ପାଞ୍ଚ ପାଞ୍ଚଟା ମ୍ୟାଚ୍ ଜିତିଛନ୍ତି, ସେଥିପାଇଁ ପାକିସ୍ତାନ ହାରିବ ଆଜି। ଆଚ୍ଛା, ଆଉ କିଛି ଜଣଙ୍କ ସହିତ ଆଲୋଚନା କରିବା, କ'ଣ କହିବେ ଭାଇ, ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି ପାଞ୍ଚଟି ମ୍ୟାଚ୍ ହାରିଛି ପାକିସ୍ତାନ ହାରିଛି, ଏବଂ ଯଦି ପୂର୍ବରୁ ଏ ଯେଉଁ ବିଶ୍ୱକପ୍ ପୂର୍ବରୁ ପାକିସ୍ତାନ ଅଧିନାୟକ ଯିଏ ବାବର ଆଜମ ଭାରତକୁ ଗୋଟେ ଚେତାବନୀ ଦେଇଥିଲେ, କହିଥିଲେ ଆମ ହୋମ୍ ଗ୍ରାଉଣ୍ଡରେ ମ୍ୟାଚ୍ ହେଉଛି ଏବଂ ଏଥର ଆମେ ତାଙ୍କୁ ହରେଇବୁ, କେଉଁଭଳି କେମିତି ଦେଖୁଛନ୍ତି ଏଇ ଷ୍ଟେଟମେଣ୍ଟଟା ତାଙ୍କର? ନା, ଏଥର ବି ଭାରତ ଜିତିବ, କାରଣ ଓପନିଂରେ କେଏଲ୍ ରାହୁଲ, ରୋହିତ ଶର୍ମା, ତା'ପରେ ସେକେଣ୍ଡ ଡାଉନ୍ ଥାର୍ଡ଼ ଡାଉନ୍ ବିରାଟ କୋହଲି, ଫୋର୍ଥ ଡାଉନ୍ ସୂର୍ଯ୍ୟ କୁମାର ଯାଦବ, ଫିଫ୍ଥ ଡାଉନ୍ ରିଷଭ ପନ୍ଥ, ହାର୍ଦ୍ଦିକ ପାଣ୍ଡ୍ୟା ସିକ୍ସ ଡାଉନ୍, ସେଭେନ୍ ଡାଉନ୍ ହେଲା ରବୀନ୍ଦ୍ର ଜାଡ଼େଜା, ଏଇଟ୍ ଡାଉନ୍ ହେଲା ଯଶପ୍ରୀତ ବୁମରା, ନାଇନ୍ ଭୁବନେଶ୍ୱର କୁମାର ଯାଦବ, ଟେନ୍ଥ ବରୁଣ ଚକ୍ରବର୍ତ୍ତୀ, ଆର୍ ଇଲେଭେନ୍ ମହମ୍ମଦ ସାମି ରହିମ। ପାକିସ୍ତାନ ଦଳର କ'ଣ କମି ରହିଛି ଆପଣ ଭାବୁଛନ୍ତି? ପାକିସ୍ତାନ ଦଳର ହାସନ ଅଲ୍ଲି ଆଉ ମହମ୍ମଦ ହାଫିଜ୍ ଆଉ ବାବର ଆଜମ ଏ ତିନି ଜଣଙ୍କୁ ବରୁଣ ଚକ୍ରବର୍ତ୍ତୀ ତାଙ୍କ ଜାଲରେ ଫସେଇବେ ମୋତେ ଲାଗୁଛି। ନିହାତି ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ରାଜଧାନୀରୁ ଯାହା ପ୍ରତିକ୍ରିୟା ଆସୁଥିଲା, ସେମାନେ କହିବା କଥା ଭାରତ ନିହାତି ଭାବେ ମ୍ୟାଚ୍ ଜିତିବ। ଆମ ସହିତ ଆଉ କିଛି ଜଣ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଭାଇ, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି ମ୍ୟାଚ୍କୁ ଏବଂ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ମୁକାବିଲା ହେବ, କେତେ ପ୍ରତିଶତ ଭାବୁଛନ୍ତି ଭାରତର ଜିତିବାର ସମ୍ଭାବନା ଅଛି? 100% କ'ଣ ପାଇଁ ଜିତିବ? ଆମର ସବୁ ପ୍ଲେୟାର ଫୁଲ୍ ଫର୍ମରେ ଅଛନ୍ତି, ତ 100% ଆଜି ଭାରତ ପାକିସ୍ତାନକୁ ଧୂଳି ଚଟେଇବ। ଏଣି ପାକିସ୍ତାନ କ୍ରିକେଟ ଯେ ଆଉ ଭଲ ଖେଳୁନାହିଁ ଏବଂ ପାକିସ୍ତାନ ପୁଣି ପ୍ରେସର ଅଛି, ସେଥିପାଇଁ ବାକ୍ ଚାତୁର୍ଯ୍ୟ ଆରମ୍ଭ କରିଛି ପାକିସ୍ତାନ ଟିମ୍, ତ କେଉଁଠି ନା କେଉଁଠି ଭାରତ ସପକ୍ଷରେ ପଲ୍ଲା ଭାରି ରହିଛି ବୋଲି ରାଜଧାନୀ କ୍ରିକେଟ ପ୍ରେମୀଙ୍କ ମଧ୍ୟ ସମାନ ମତ। ନିବେଦିତା, ଶେଷରେ ଆପଣ କହିଦିଅନ୍ତୁ ଯେ ଆପଣଙ୍କୁ ଲାଗୁଛି କେତେ ପ୍ରତିଶତ ଟିମ୍ ଇଣ୍ଡିଆ ଜିତିବ? ମତେ ତ ଲାଗୁଛି ଅପୂର୍ବ, ଯେ ଯେତିକି ପବ୍ଲିକଙ୍କ ମଧ୍ୟରେ ଜୋସ୍ ଅଛି, ଇଣ୍ଡିଆ ତ ଡେଫିନେଟଲି ୱିନ୍ କରିବ, କାହିଁକି ନା ଯେମିତି ଆମେ କଥା ହଉଥିଲେ ଯେ ଟେନସନ୍ ଲେନେ କା ନେଇ ଦେନେ କାହେ, ଆଜିର ମ୍ୟାଚ୍ ଦମଦାର ରହିବ ଏବଂ ଏକଦମ ସିଓର ଯେ ଇଣ୍ଡିଆ ହିଁ ୱିନ୍ କରିବ। ସନ୍ଧ୍ୟା 7:30 ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର, ଦୁବାଇ ମହାବେ ସମଗ୍ର ଭାରତବାସୀ, ସମଗ୍ର ଭାରତୀୟ କ୍ରିକେଟ ପ୍ରେମୀ ପାକିସ୍ତାନକୁ କେଉଁଭଳି ଧୂଳି ଚଟଉଛି ବିରାଟ ବାହିନୀ, ତାପରେ ଆମର ନଜର ରହିବ, ଆପଣମାନଙ୍କର ସମସ୍ତଙ୍କ ନଜର ରହିବ। ପୁଣି କିଛି ସମୟ ପରେ ଫେରୁଛୁ, ଆଉ କିଛି ଜାଗାକୁ ଯିବା, ସେଠି ମଧ୍ୟ କିଛି ଲୋକଙ୍କ ସହିତ ପ୍ରତିକ୍ରିୟା ନେବା, ଆଉ କିଛି ସମୟ ପରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ମୋତେ ମୋ ସହଯୋଗୀ ନିବେଦିତାକୁ ନମସ୍କାର। ନମସ୍କାର।